ଆସୁଛି ପିଲାମାନେ, ତେବେ ଆଜିର କ୍ଲାସ୍ଟି ଆପଣମାନଙ୍କ ପାଇଁ, ମୋ ପାଇଁ, ସମସ୍ତଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ହେବ ବୋଲି ମୁଁ ଭାବୁଛି। ତେବେ ଆପଣମାନଙ୍କର ଆସୁଛି ନା ନାହିଁ କ୍ଲାସ୍ଟି କି ମୋତେ କହିବେ ପିଲାମାନେ, କାରଣ ମୁଁ ଜାଣିପାରୁନି ଏ ଭିଡ଼ିଓଟି ଚାଲୁଛି କି ନାହିଁ। ଆଜିର କ୍ଲାସ୍ ବହୁତ ଇମ୍ପୋର୍ଟାଣ୍ଟ ଏଇଥିପାଇଁ କି ଏହା ଆପଣମାନଙ୍କର ଗୋଟିଏ ଫଣ୍ଡାମେଣ୍ଟାଲ ଫାଉଣ୍ଡେସନ କ୍ଲିଅର କରିବା କ୍ଲାସ୍ ହେବ, ଯେଉଁଟିକି ମୁଁ ଆପଣମାନଙ୍କର ସବୁଠୁ ଯେଉଁଟା ଗୋଟେ ଡିଫିକଲ୍ଟ ଚାପ୍ଟର, ଯେଉଁଟା ଆପଣମାନଙ୍କର ସବୁ ଏକ୍ଜାମିନେସନରେ ପ୍ରାୟ ଆସେ। ମୁଁ ସ୍ଥିର କରିଛି ଯେମିତି ଆପଣମାନଙ୍କୁ 20 ମିନିଟର କ୍ଲାସ୍ ନିଏ, 10 ମିନିଟର କ୍ଲାସ୍ ନିଏ ୟୁଟ୍ୟୁବରେ, ସେମିତି ନ କରିକି ଆଜି ମୁଁ ଆପଣଙ୍କର ଗୋଟେ ଫାଉଣ୍ଡେସନ ଉପରେ କ୍ଲାସ୍ କରିବି, ଯେଉଁଟା ଆପଣମାନଙ୍କର ବହୁତ ରିକ୍ୱେଷ୍ଟ ଥିଲା। ବହୁତ ପିଲା ଏଥିପାଇଁ ମୋତେ ରିକ୍ୱେଷ୍ଟ କରିଥିଲେ କି ଆମକୁ ଟିକେ ସମାସ ପଢ଼େଇ ଦିଅନ୍ତୁ, ଟିକେ ସମାସ ପଢ଼େଇ ଦିଅନ୍ତୁ। ସେଥିପାଇଁ ଆଜିର ଏହି କ୍ଲାସ୍କୁ ମୁଁ ଆପଣମାନଙ୍କୁ ବହୁ ସଂଖ୍ୟାରେ ସ୍ୱାଗତ କରୁଛି। ଯେଉଁମାନେ ଏ ଭିଡ଼ିଓ ଦେଖୁଛନ୍ତି ଜାଣିଦିଅନ୍ତୁ ଯେ ଆଜି ଓଡ଼ିଆ ବ୍ୟାକରଣରେ ଆପଣମାନଙ୍କୁ ଯେଉଁଟା ସବୁଠାରୁ ଅଧିକ କଷ୍ଟ ଲାଗେ ସେଇଟା ହେଉଛି ସମାସ। ସେ ବିଷୟରେ ଆଜି ଆମେ ପଢ଼ିବା ପାଇଁ ଯାଉଛେ। ଆପଣମାନଙ୍କର ଆଜିର କ୍ଲାସ୍ ଏବଂ ଆସନ୍ତାକାଲିର କ୍ଲାସ୍ ବହୁତ ଇମ୍ପୋର୍ଟାଣ୍ଟ, ବିକଜ୍ ଏହି 2 ଦିନ ଭିତରେ ମୁଁ ଆପଣମାନଙ୍କର ସମାସରେ ଯାହା ବି ପ୍ରବ୍ଲେମ୍ସ ଅଛି, ଯାହା ବି ଡାଉଟ୍ସ ଅଛି, ଯାହା ଫଣ୍ଡାମେଣ୍ଟାଲ ଅଛି ଜାଣିବା ପାଇଁ ସବୁ କ୍ଲିଅରଲି ବୁଝେଇଦେବି। ତେବେ ଅନ୍ ଏକାଡେମୀ ଦ ଲାର୍ଜେଷ୍ଟ ଲର୍ଣ୍ଣିଂ ପ୍ଲାଟଫର୍ମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଏବଂ ଚାଲନ୍ତୁ ଅନ୍ ଏକାଡେମୀ ବିଷୟରେ କିଛିଟା ଜାଣିଦେବା ଏବଂ ତାପରେ ପରେ ଆମର ଏହି ସୁନ୍ଦର କ୍ଲାସ୍ ଆରମ୍ଭ କରିବା। ବହୁତ ଭଲ କଥା ଗୋଟେ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରୁଛି, ଷ୍ଟାର୍ଟ ଏର୍ଲି, ଷ୍ଟାର୍ଟ ଆହେଡ୍। ଆପଣ ଯେତେ ଶୀଘ୍ର ଆପଣଙ୍କର ପ୍ରିପାରେସନ ଆରମ୍ଭ କରିବେ ପିଲାମାନେ, ଆପଣଙ୍କର ସେତେ ମାଷ୍ଟ୍ରି ଆସିଯିବ ପାଠ ଉପରେ। କେବଳ ମୋ କ୍ଲାସ୍ କଥା ପଡ଼ି ନାହିଁ, ଆପଣ ଯୋଉ ବି କ୍ଲାସ୍ କରନ୍ତୁ, ଅନ୍ ଏକାଡେମୀରେ ଆପଣ ଜଏନ୍ କରିଗଲେ ଯେତେ ଆର୍ଲି ଆପଣ ଜଏନ୍ କରିବେ ଆପଣଙ୍କର ସେତେ ଫାଇଦା ହେବ। ପ୍ଲସ୍ ଟୁ ପଢ଼ୁଥାନ୍ତୁ, ପ୍ଲସ୍ ଥ୍ରୀ ପଢ଼ୁଥାନ୍ତୁ, କାରଣ ଆମର ଏଠି ଯେତିକି କମ୍ ପ୍ରାଇସ୍ରେ ଅନଲାଇନ୍ ପାଠପଢ଼ା ମିଳୁଛି ବୋଧହୁଏ ଆଉ କେଉଁଠି ଆପଣ ପାଇବେନି। ଯଦି ଆପଣ 12 ମନ୍ଥର ସବସ୍କ୍ରିପ୍ସନ୍ ଆପଣଙ୍କର ଗୋଟେ ଟାର୍ଗେଟ୍ ରଖିଛନ୍ତି, ମୁଁ 12 ମାସ ଭିତରେ ପ୍ରିପାରେସନ୍ କରିବି, ତେବେ ନିହାତି ଭାବରେ ନେଇଯାଆନ୍ତୁ, କାରଣ ଏଇ ଅଫର୍ଟା ଚାଲିଛି ଏବେ। 12 ମନ୍ଥର ସବସ୍କ୍ରିପ୍ସନ୍ରେ ଆପଣମାନେ 3 ମନ୍ଥସ୍ ଆବ୍ସୋଲ୍ୟୁଟଲି ଫ୍ରି ପାଇଯିବେ। ଯଦି ଆପଣଙ୍କର ଟାର୍ଗେଟ୍ ଅଛି 2 ବର୍ଷର କି ମୋତେ 2 ବର୍ଷ ଭିତରେ OPSC କ୍ରାକ୍ କରିବାର ଅଛି, ତାହେଲେ 24 ମନ୍ଥର ସବସ୍କ୍ରିପ୍ସନ୍ ନେଇଯାଆନ୍ତୁ ପିଲାମାନେ, କାରଣ ଏବେ ଅଫର୍ ଚାଲିଛି। 24 ମନ୍ଥର ସବସ୍କ୍ରିପ୍ସନ୍ରେ 4 ମନ୍ଥସ୍ ଆବ୍ସୋଲ୍ୟୁଟଲି ଫ୍ରି, ଯେଉଁଟା ଆପଣ 70% ଆପଣ ପଇସା ବଞ୍ଚେଇ ଦେଇପାରୁଛନ୍ତି, ମାତ୍ର 315 ଟଙ୍କା, ମାତ୍ର 525 ଟଙ୍କା, କିଛି ହିଁ ନୁହେଁ। ଠିକ ଅଛି ପିଲାମାନେ, ତେବେ ଅନ୍ ଏକାଡେମୀ ଦ ଲାର୍ଜେଷ୍ଟ ଲର୍ଣ୍ଣିଂ ପ୍ଲାଟଫର୍ମରେ ଆପଣମାନେ ଯେତେବେଳେ ବି ସବସ୍କ୍ରିପ୍ସନ୍ କରିବେ ମନେ ରଖନ୍ତୁ କୋଡ଼ ଓଡ଼ିଆ ଗୁରୁ, ପିଲାମାନେ ଓଡ଼ିଆ ଗୁରୁ ଲାଇଫ। ଯଦି ଆପଣ ଏହି କୋଡ଼ ବ୍ୟବହାର କରୁଛନ୍ତି ତାହେଲେ ଆପଣଙ୍କୁ ଏକ୍ସଟ୍ରା 10% ଡିସକାଉଣ୍ଟ ମଧ୍ୟ ମିଳିଯିବ ହେଲା। ତାହେଲେ ଚାଲନ୍ତୁ ଯିବା ଆମର ପରବର୍ତ୍ତୀ କ୍ଲାସ୍କୁ। ଆପଣ ତ ଫିଚର ଗୁଡ଼ିକ ଜାଣିଛନ୍ତି ଯେ ପ୍ଲସ୍ରେ ଟପ୍ ଏଜୁକେଟର ମାନେ ଆପଣମାନଙ୍କୁ ପଢ଼ାନ୍ତି, ଆଉ ଏହା ହେଉଛି ଆପଣମାନଙ୍କର ଅନ୍ ଏକାଡେମୀ। ଏହା ଭାରତବର୍ଷରେ ବା ନୂତନ ଭାରତବର୍ଷର ନୂତନ ଶିକ୍ଷିତ ଯୁବଗୋଷ୍ଠୀ ତିଆରି କରୁଛି ପିଲାମାନେ। ତେବେ ଯେଉଁମାନେ ପ୍ଲସ୍ର ସବସ୍କ୍ରିପ୍ସନ୍ ନେଇପାରୁନାହାନ୍ତି ବିଲକୁଲ ମନଉଣା କରିବା ଦରକାର ନାହିଁ, କାରଣ ସ୍ପେଶିଆଲ କ୍ଲାସ୍ରେ ମଧ୍ୟ ପ୍ଲସ୍ କ୍ଲାସ୍ର ଫିଚର ପରି ସବୁ ଗୁଡ଼ିକ ରଖାଯାଇଛି। ଇଣ୍ଟରାକ୍ଟିଭ ସେସନ୍ସ ରହୁଛି, ପୋଲ୍ ମତ ଫର୍ ଲର୍ଣ୍ଣର୍ସ ରହୁଛି, କେବେ ବି ଏହି କ୍ଲାସ୍କୁ ମିସ୍ କରନ୍ତୁ ନାହିଁ। ଯାହା ବି ସ୍ପେଶାଲ କ୍ଲାସ୍ରେ ପଢ଼ାଯାଉଛି ତାକୁ ଆପଣ ଡାଉନଲୋଡ୍ ବି କରିପାରିବେ, ଯେକୌଣସି ଜାଗାରେ ପଢ଼ିପାରିବେ। ଆଜି ସନ୍ଧ୍ୟା 7ଟାରୁ 8ଟା ଆସନ୍ତୁ ମୋର ସ୍ପେଶାଲ କ୍ଲାସ୍କୁ, ଯେଉଁ ପ୍ରାକ୍ଟିସ୍ ସେସନ୍ ଆପଣମାନଙ୍କୁ ବିଏଡ୍ର ଏଣ୍ଟ୍ରାନ୍ସ ଅଛି ବହୁତ ହେଲ୍ପ କରିବ। ଠିକ୍ ଅଛି, ଆପଣମାନଙ୍କର ଫଣ୍ଡାମେଣ୍ଟାଲ କ୍ଲିଅର କରିବା ପାଇଁ ମୁଁ ତ ଆସିଗଲିଣି। ଯେଉଁମାନେ ଆସିଛନ୍ତି ମୁଁ ପୁଣି ଥରେ ଶରତ ଖମାରୀ ବହୁତ ସ୍ୱାଗତ କରିଛି ମୋ କ୍ଲାସ୍କୁ,
ଯେଉଁମାନେ ବି ଆସିଛନ୍ତି କ୍ଲାସ୍କୁ ସମସ୍ତଙ୍କୁ ଭେରି ଗୁଡ୍ ମର୍ଣ୍ଣିଂ। ଏ କ୍ଲାସ୍ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହଉ ଏବଂ ଏଇ କ୍ଲାସ୍ର ଭିଡ଼ିଓକୁ ଆପଣମାନେ ବହୁ ସଂଖ୍ୟାରେ ସେୟାର କରନ୍ତୁ ମୁଁ ଚାହିଁବି, କାରଣ ଆଜି ଆମେ ଯେଉଁ ବିଷୟରେ ପଢ଼ିବାକୁ ଯାଉଛେ ସେଇଟା ହେଉଛି ସମାସ। ସମାସ ଆପଣଙ୍କର ଗୋଟେ ବହୁତ ଡିଫିକଲ୍ଟ ଚାପ୍ଟର ଭଳିଆ ଲାଗେ, ଆପଣମାନଙ୍କୁ ବହୁତ କଷ୍ଟ ହୁଏ, ସେଥିପାଇଁ ବହୁ ସଂଖ୍ୟାରେ ଆପଣମାନେ ମୋତେ କହିଥିଲେ ମ୍ୟାଡ଼ାମ ଟିକେ ସମାସ ପଢ଼େଇବେ ସମାସ ପଢ଼େଇବେ। ସେଥିପାଇଁ ମୁଁ ଆପଣଙ୍କୁ କୋଉଟା ଷ୍ଟାର୍ଟ ହବ ଶରତ, ସ୍ପେଶାଲ କ୍ଲାସ୍ ତ ସବୁଦିନ ହଉଛି ସନ୍ଧ୍ୟା 7ଟାରୁ 8ଟା ହେଲା। ଅନ୍ଏକାଡେମିର ଆପଣ ଡାଉନଲୋଡ୍ କରିଦିଅନ୍ତୁ ଏବଂ ଭେରିଫାଇ କରିଦିଅନ୍ତୁ, ଅନ୍ଏକାଡେମିର ଲର୍ଣ୍ଣିଂ ଆପ୍ ଡାଉନଲୋଡ୍ କରିଦିଅନ୍ତୁ, ଭେରିଫାଇ କରିଦିଅନ୍ତୁ ଆପଣଙ୍କର ମେଲ୍ କିମ୍ବା ଫୋନ୍ ନମ୍ବରରେ, ଚୁଜ୍ କରନ୍ତୁ ଓପିଏସ୍ସି ଏବଂ କୋଡ୍ ଦିଅନ୍ତୁ ଓଡ଼ିଆ ଗୁରୁ, ତାହେଲେ ମୋ କ୍ଲାସ୍ ଆପଣ ସବୁଗୁଡ଼ା କରିପାରିବେ। ହଁ ରେ ସୁଚିର ଭଲରେ ଥା। ଚାଲନ୍ତୁ ଆଜି ଆମେ ଏହି ଘଣ୍ଟାକର କ୍ଲାସ୍ରେ ସମାସ ପଢ଼ିବା। ତେବେ ମୁଁ ଆପଣଙ୍କୁ କହିଦେବି ଯେ ଆଜି 9:30ରୁ 10:30 ଏବଂ ଆସନ୍ତାକାଲି 9:30ରୁ 10:30 ଏହି 2 ଘଣ୍ଟାରେ ମୁଁ ଆପଣମାନଙ୍କର ସମାସରେ ସମ୍ପୂର୍ଣ୍ଣ ବେସିକ୍ କନସେପ୍ଟରେ କ୍ଲିଅର କରିବା ପାଇଁ ଚେଷ୍ଟା କରିବି। ଯେଉଁଠି ଆପଣମାନଙ୍କୁ କିଛି ବି ଡାଉଟ୍ ହବ ତାହେଲେ ନିହାତି ପଚାରିବେ। ପ୍ଲସ୍ କ୍ଲାସ୍ ସବୁଦିନ ଚାଲୁଛି ଶରତ, ସବୁଦିନ ପ୍ଲସ୍ କ୍ଲାସ୍ ଚାଲୁଛି ହେଲା। ତାହେଲେ ଆପଣଙ୍କର ଖାତା ଆଉ ପେନ୍ ବାହାର କରନ୍ତୁ, ଚାଲନ୍ତୁ ସମାସ ପଢ଼ିବା ହେଲା। ସବୁଦିନ ତ ପ୍ଲସ୍ କ୍ଲାସ୍ ଚାଲୁଛି ରେ ଶରତ, ଆପଣଙ୍କୁ ସବସ୍କ୍ରିପ୍ସନ୍ ନେଲେ ହିଁ ପ୍ଲସ୍ କ୍ଲାସ୍ ମିଳିବ। ଯଦି ଅନ୍ଏକାଡେମିରେ ପଲ୍ଲିଶ୍ରୀ ପଟ୍ଟନାୟକ ଓଡ଼ିଆ ଗୁରୁ ଫଲୋ କରିନାହାନ୍ତି ତାହେଲେ ନିହାତି ଭାବରେ ଫଲୋ କରିଦିଅନ୍ତୁ। ତେବେ ସମାସ ପଢ଼ିବା ବେଳକୁ ମନରେ ରଖନ୍ତୁ, ସମାସ ଆମେ ଯେତେବେଳେ ପଢ଼ୁଛେ ସମାସର ଅର୍ଥ ହେଉଛି ସଂକ୍ଷେପରେ ପ୍ରକାଶ କରିବା ବା ଏକପଦୀକରଣ। ଆମେ ଯାହାକୁ ସଂକ୍ଷିପ୍ତରେ ପ୍ରକାଶ କରୁଛେ ତାକୁ ଆମେ କହିବା ବା ଏକପଦୀକରଣରେ ଆମକୁ ଯାହା ସାହାଯ୍ୟ କରୁଛି ତାକୁ ଆମେ କହିବା ସମାସ ହେଲା। ବହୁତ ସିମ୍ପୁଲରେ ସରିଗଲା। ଦୀପୁ, ସୁଚିସ୍ମିତା, ଶରତ ସମସ୍ତେ ମୋ କ୍ଲାସ୍କୁ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ ଜଣେଇବି। ଆଜି ଆପଣମାନଙ୍କର ମୁଁ ପଢ଼େଇବା ପାଇଁ ଯାଉଛି ସମାସ। ଆଜିର କ୍ଲାସ୍, କାଲିର କ୍ଲାସ୍, 2ଟି କ୍ଲାସ୍ରେ ମୁଁ ଆପଣଙ୍କର ସମ୍ପୂର୍ଣ୍ଣ ସମାସ କଭର କରିବାକୁ ଚେଷ୍ଟା କରିବି। ମନେ ରଖନ୍ତୁ ପିଲାମାନେ, ଯଦି ପରସ୍ପରର ସମ୍ପର୍କ ଥିବା ଏକାଧିକ ପଦକୁ ଆମେ ଏକପଦୀକରଣ କରୁଛେ ତେବେ ତାକୁ ଆମେ କହିବା ସମାସ। ଯେମିତିକି ନଦୀ ଜଳ, ଗାଁ ମୁଣ୍ଡ, ଗଛ ପାଚିଲା, ପୀତାମ୍ବର, ଏସବୁ ମନେ ରଖନ୍ତୁ। ଯଦି ପରସ୍ପରର ସମ୍ବନ୍ଧ ନାହିଁ ତେବେ ବି ଆମେ ସମାସ କରିପାରିବା ନାହିଁ, ଠିକ ଅଛି। ଅଳ୍ପ ଭାଷାରେ ବହୁତ ଗୁଡ଼ିଏ ଭାବ ପ୍ରକାଶ କରିବା ପାଇଁ ଆମେ ସମାସ ବ୍ୟବହାର କରୁ, ଭାବର ସଂକ୍ଷିପ୍ତିକରଣ କରିବା ପାଇଁ। ଏହି ସମାସରେ ଆମେ କିଛିଟା ଟର୍ମ ୟୁଜ୍ କରୁଛୁ, ଠିକ ଅଛି। ଅନ୍ଏକାଡେମିର ଓଡ଼ିଆ କ୍ଲାସ୍ 7ରୁ 9ଟା ସକାଳେ ହେଉଛି ଦୀପୁ, ତେବେ ସନ୍ଧ୍ୟା 7ଟାରୁ 8ଟା ଆମେ ସ୍ପେଶାଲ କ୍ଲାସ୍ କରୁଛୁ। ମୋର ସ୍ପେଶାଲ କ୍ଲାସ୍ ହେଉଛି ହେଲା ଦୀପୁ ସାମନ୍ତରାୟ, ଭେରି ଗୁଡ୍ ମର୍ଣ୍ଣିଂ ସୌଭାଗ୍ୟ। ତେବେ ଚାଲନ୍ତୁ ଦେଖିବା ସମାସରେ ଆମେ କିଛି ଟର୍ମ ବ୍ୟବହାର କରୁ, ସେ ଟର୍ମ ଗୁଡ଼ିକ କ'ଣ। ଯେଉଁ ଯେଉଁ ପଦ ଗୁଡ଼ିକ ମନେ ରଖନ୍ତୁ, ଯଦି ଆପଣଙ୍କ ପାଖରେ ଖାତା ପେନ୍ ଅଛି ତାହେଲେ ଲେଖିଦିଅନ୍ତୁ ଯେ ପଦମାନଙ୍କର ମିଳନରେ ଯେଉଁ ପଦ ଗଢ଼ାଯାଏ ଅର୍ଥାତ୍ ସେ ସମସ୍ତ ପଦ ଗଠିତ ହୁଏ ସେ ସବୁକୁ କୁହାଯାଏ ସମସ୍ୟମାନ ପଦ ହେଲା, ବା ତାକୁ ମଧ୍ୟ ଆପଣ କହିପାରିବେ ସମାସ ବାକ୍ୟ, ବା ତାକୁ ମଧ୍ୟ ଆପଣ କହିପାରିବେ ବ୍ୟାସ ବାକ୍ୟ। ଆମର ସମାସ ହେଇସାରିଲା ପରେ ଯେଉଁ ପଦ ଗୁଡ଼ିକ ତିଆରି ହେଇଯାଏ ତାକୁ ଆମେ କହୁ ବ୍ୟାସ ବାକ୍ୟ। ଯେମିତିକି ନଦୀ ଜଳ, ଗାଁ ମୁଣ୍ଡ, ଏସବୁ ହେଇଗଲା ବ୍ୟାସ ବାକ୍ୟ। ଏଇ ଯେଉଁ ସମସ୍ତ ପଦ, ବ୍ୟାସ ବାକ୍ୟ ପୂର୍ବରୁ ଯେଉଁ ପଦ ଗୁଡ଼ିକୁ ନେଇ ସମାସ ତିଆରି କରୁ ତାକୁ ଆମେ କହୁ ସମସ୍ତ ପଦ। ଏ ସମସ୍ତ ପଦର ପ୍ରଥମ ପଦଟିକୁ ଆମେ କହିବା ପୂର୍ବ ପଦ ହେଲା ପିଲାମାନେ, ଦ୍ୱିତୀୟ ପଦଟିକୁ ଆମେ କହିବା ଉତ୍ତର ପଦ ହେଲା। ତାହେଲେ ଗାଁ ମୁଣ୍ଡରେ ଯେଉଁ ଗାଁ ମୁଣ୍ଡ ବୋଲି ଯେଉଁ ଶବ୍ଦଟି ଅଛି ସେଥିରୁ ଗାଁଟା ହଉଛି ପୂର୍ବ ପଦ, ମୁଣ୍ଡଟା ହଉଛି ଉତ୍ତର ପଦ ବା ପରପଦ ହେଲା। ସମସ୍ତଙ୍କର କ୍ଲିଅର ହେଇଗଲା ପିଲାମାନେ? ତେବେ ଏତିକି ଆପଣ ଜାଣନ୍ତୁ, ମନେ ରଖନ୍ତୁ ସମାସରେ ସମ୍ବନ୍ଧ ନଥିବା ପଦ ମାନଙ୍କର
କେବେ ବି ସମାସ ହୁଏ ନାହିଁ କିଛିଟା ଏକ୍ସେପ୍ସନ୍ ଅଛି ମୁଁ ପରେ ଆପଣଙ୍କୁ କହିବି ସାଧାରଣତଃ ସମ୍ବନ୍ଧ ଥିବା ପଦମାନଙ୍କର ହିଁ ସମାସ ହୁଏ ହେଲା ତେବେ ଆମେ ଏତେ ଗୁଡ଼ିଏ ଯେଉଁ କଥା ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିଛି ଆପଣ ଏହି ଭିଡ଼ିଓଟିକୁ ଯଦି ଡାଉନଲୋଡ୍ କରିଦିଅନ୍ତି କିମ୍ବା ଆପଣଙ୍କ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତି ଡିସ୍କସନ୍ କରନ୍ତି ଆପଣଙ୍କର ସେତେବେଳେ ନିହାତି ଭାବରେ ଦରକାର ପଡ଼ିବ ହଁ ହରେ ସୁବ୍ରତ ଦୀପୁ ଜନ୍ମେଜୟ ଭେରି ଗୁଡ଼୍ ମର୍ଣ୍ଣିଂ ଟୁ ୱାନ୍ ଆଣ୍ଡ ଅଲ୍ ଆଜିର ଏହି ଘଣ୍ଟାଟର କ୍ଲାସ୍ରେ ମୁଁ ଆପଣମାନଙ୍କର ସମାସ କିଛି ନହେଲେ ବି ବହୁତ କ୍ଲାରିଟି ଆଣିଦେବି ଚାଲନ୍ତୁ ପିଲାମାନେ ଏବେ ଆମେ ଜାଣିଦେବା ସମାସ କେତେ ଭାଗରେ ବିଭକ୍ତ କରାଯାଇଛି ଆମେ ତ ଜାଣିଲେ ଯେ ପରସ୍ପରର ସମ୍ବନ୍ଧ ଥିବା ପଦ ଗୁଡ଼ିକୁ ନେଇକି ହିଁ ଆମେ ସମାସ କରିପାରିବା ଏବଂ ଯେଉଁ ସମସ୍ୟା ସମାସ ବାକ୍ୟ ତିଆରି ହୁଏ ତାକୁ ଆମେ ବ୍ୟାସ ବାକ୍ୟ କହିବା ଏବଂ ବ୍ୟାସ ବାକ୍ୟ ପୂର୍ବରୁ ଯେଉଁ ପଦମାନଙ୍କୁ ନେଇ ସମାସ କରାଯାଏ ତାକୁ ଆମେ କହିବା ବିଗ୍ରହ ବାକ୍ୟ ଏବଂ ପ୍ରଥମ ପଦଟିକୁ କହିବା ପୂର୍ବ ପଦ ପର ପଦଟିକୁ କହିବା ଉତ୍ତର ପଦ ବା ପର ପଦ ହେଲା ପିଲାମାନେ ତେବେ ଲେଖି ରଖନ୍ତୁ ଆପଣଙ୍କର ଖାତାରେ ସମାସ ହେଲା ଛଅ ପଦ ଛଅ ପ୍ରକାରର ହରେ ଗୁନଗୁନ ଭଲରେ ଥା ଆପଣଙ୍କର ସମାସ ଆଜି ମୁଁ ପୁରା ପୁରି କ୍ଲିୟର କରିବି ଯେ ସବୁବେଳେ କହୁଛନ୍ତି ଡିଫିକଲ୍ଟ ଲାଗୁଛି ଡିଫିକଲ୍ଟ ଲାଗୁଛି କିଛି ଡିଫିକଲ୍ଟ ନୁହେଁ ଖାଲି ଆପଣ ଟିକେ ଟିପ୍ସ ଟିକେ ଟ୍ରିକ୍ସ ଜାଣିଦେବେ ଟିକେ ଫଣ୍ଡାମେଣ୍ଟାଲ କ୍ଲିୟର ହେଇଯିବେ କିଛି ବି ଡିଫିକଲ୍ଟ ନୁହେଁ ମୁଁ ଆପଣଙ୍କୁ କାଲି କ୍ଲାସ୍ ସରିଲା ପରେ ପଚାରିବି ସମାସ ଆପଣଙ୍କୁ ଡିଫିକଲ୍ଟ ଲାଗୁଛି କି ଆପଣ ମୋତେ କହିବେ ଡିଫିକଲ୍ଟ ଲାଗିଲା କି ନାହିଁ ହେଲା ଖାତା ପେନ୍ ବାହାର କରନ୍ତୁ ଲେଖନ୍ତୁ ସମାସ ଛଅ ପ୍ରକାର ମୁଁ ଜାଣେ ଆପଣ ସମସ୍ତେ ଜାଣିଛନ୍ତି କାରଣ ଏଇଟା ଆମର ସ୍କୁଲର ପାଠପଢା ଅଷ୍ଟମ ନବମ ଦଶମର ପାଠପଢା କିନ୍ତୁ ଟିକେ ଆମେ କେତେବେଳେ ଭୁଲି ଯାଉ ଟିକେ ଆମର କେତେବେଳେ କନଫ୍ୟୁଜନ୍ ହୁଏ ସେଥିପାଇଁ ମୁଁ ଆପଣଙ୍କୁ ବ୍ରସ୍ଅପ୍ କରିଦେଉଛି ଟିକେ ପଲିସ୍ କରିଦେଉଛି ଟିକେ ମନେ ପକେଇ ଦେଉଛି ଠିକ୍ ଅଛି ପିଲାମାନେ ତେବେ ଏ ଯେଉଁ ସମାସ ଆମର ଛଅ ଭାଗରେ ବିଭକ୍ତ ହେଇଛି କ'ଣ କ'ଣ ଖାତା ବାହାର କରନ୍ତୁ ଲେଖନ୍ତୁ ଏକରେ ଆମର ତତ୍ପୁରୁଷ ସମାସ ମନେ ରଖନ୍ତୁ ଏକରେ ହେଲା ତତ୍ପୁରୁଷ ସମାସ ଦୁଇରେ ହେଲା କର୍ମଧାରାୟ ସମାସ ମନେ ରଖନ୍ତୁ ଏକରେ ତତ୍ପୁରୁଷ ଏନରୋଲ କେମିତି କରିବେ ଆପଣ ଠିକ ଅଛି ମୁଁ ଆପଣଙ୍କୁ ଶରତ କୁମାରୀ ବାବୁ ମୁଁ ଆପଣଙ୍କୁ କହିଦେବି ଆପଣ ଆଜି ସ୍ପେଶାଲ କ୍ଲାସକୁ ଆସନ୍ତୁ ସନ୍ଧ୍ୟା 7ଟାରେ ଅଛି ହେଲା ତାହେଲେ ଚାଲନ୍ତୁ ଦେଖିବା ସମାସ କେତେ ପ୍ରକାରର ଏକରେ ଆମର ହେଲା ତତ୍ପୁରୁଷ ସମାସ ଦୁଇରେ କର୍ମଧାରାୟ ସମାସ ତିନିରେ ବହୁବ୍ରୀହୀ ସମାସ ପିଲାମାନେ ଏଠି ଦେଖନ୍ତୁ ତତ୍ପୁରୁଷ ସମାସ କର୍ମଧାରାୟ ସମାସ ବହୁବ୍ରୀହୀ ସମାସ ଦିଗୁ ସମାସ ଦ୍ୱନ୍ଦ ସମାସ ଅବୈଭାବ ସମାସ ଏହି ଛଅ ପ୍ରକାରରେ ମୁଁ ଆପଣଙ୍କୁ ମାଷ୍ଟର କରାଇଦେବି ପ୍ରଥମେ ଚାଲନ୍ତୁ ଦେଖିବା ତତ୍ପୁରୁଷ ସମାସ କ'ଣ ଆମେ କେମିତି ଚିହ୍ନିବା ଯେ କୋଉଟା କେଉଁ ସମାସ ହେଲା ବହୁତ ଇଜି ଟ୍ରିକ୍ସ ମୁଁ ଆପଣଙ୍କୁ ଦେଇଦେଉଛି ଯୋଉଠି ବି ଆପଣ ବିଭକ୍ତି ଦେଖିବେ ବିଭକ୍ତିର ଚିହ୍ନ ଦେଖିବେ ଯେଉଁ ସମାସରେ ଉତ୍ତର ପଦର ପ୍ରାଧାନ୍ୟ ଥାଏ ମନେ ରଖନ୍ତୁ ଯେଉଁ ସମାସରେ ଉତ୍ତର ପଦର ଅର୍ଥର ପ୍ରାଧାନ୍ୟ ଥାଏ ତାକୁ ତତ୍ପୁରୁଷ ସମାସ କହନ୍ତି ଏହି ସମାସରେ ପୂର୍ବ ପଦରୁ ଦ୍ୱିତୀୟା ଠାରୁ ସପ୍ତମୀ ବିଭକ୍ତି ପର୍ଯ୍ୟନ୍ତ କୌଣସି ବିଭକ୍ତି ଥାଏ ତା ଲୋପ ପାଇଯାଇଥାଏ ଯେଉଁ ବିଭକ୍ତି ଲୋପ ପାଇଯାଏ ସେହି ବିଭକ୍ତି ଅନୁସାରେ ହିଁ ତତ୍ପୁରୁଷର ନାମ ଏକୀକରଣ କରାଯାଇଥାଏ ତା ମାନେ ଦ୍ୱିତୀୟା ତତ୍ପୁରୁଷ ତୃତୀୟା ଚତୁର୍ଥୀ ପଞ୍ଚମୀ ଷଷ୍ଠୀ ସପ୍ତମୀ ଏଇଭଳି ତତ୍ପୁରୁଷ ହୁଏ ତେଣୁ ମନେ ରଖନ୍ତୁ ପିଲାମାନେ ତତ୍ପୁରୁଷ ସମାସ ମଧ୍ୟ ଛଅ ଭାଗରେ ବିଭକ୍ତ ହୋଇଥାଏ ଯେଉଁଠି ବି ଆପଣ ବିଭକ୍ତି ଚିହ୍ନରେ ବିଗ୍ରହ ବାକ୍ୟ ଦେଖିବେ ସେଇଠି ଆପଣ ଜାଣିଦେବେ ଯେ ଏହା ହେଉଛି ତତ୍ପୁରୁଷ ସମାସ ଯୋଉଠି ପଚାରିବେ ଆପଣ ବୁଝିପାରୁନାହାନ୍ତି ନିହାତି ଭାବରେ ପଚାରିବେ ଯଦି ଆପଣ ଦେଖୁଛନ୍ତି ବିଭକ୍ତି ଚିହ୍ନ ଅଛି ଆଖି ବନ୍ଦ କରିକି ଜାଣିଦିଅନ୍ତୁ ଯେ ଏହା ହେଉଛି ଦ୍ୱିତୀୟା ତୃତୀୟା ଚତୁର୍ଥୀ ପଞ୍ଚମୀ ଷଷ୍ଠୀ ସପ୍ତମୀ
मु आपन मान को अनुरोध करबी जदी आपन कर विभक्ति रे कोनसी डाउट अछि ताले मोर विभक्ति क्लास गुडी को देखि दियंतु आपन कर डाउट क्लियर हे जइबो हेला पिला माने द्वितीय तत्पुरुष समास चालंतु देखिबा मु जेमिति कि आपन को कहिली तत्पुरुष समास रे प्रथम जौटा पूर्व पद अछि सेतिरे जो विभक्ति रो चिन्ह थिबो समस्या समास हिसाला परे से विभक्ति चिन्हटी लोप पाई जाय हेला ताले पूर्व पद रे यदि द्वितीय विभक्ति रो चिन्ह अछि ता लोप पाई जाय जेउ समास हुए ताकु हमें कहू द्वितीय तत्पुरुष समास आपण माने को भितरु केही कहि परिबे कि द्वितीय विभक्ति रो चिन्ह कोन पिला माने त आपण को पढै छी आपण मान कर भी यदि आज फर्स्ट क्लास एई ताय तले आपण भी जानि थिबे कु मानंकु एटा होची द्वितीय विभक्ति रो चिन्ह हैला दीपु जन्मेजय सुब्रत गुगुन मन रखंतु जे गुनगुन भी मन रखिता द्वितीय विभक्ति रो चिन्ह कु मानंकु ताहले एग्जांपल चलंतु देखि देबा हां रे सुचिस्मिता वेरी गुड मन अछि ताले तुमर देखो आमे यदि एग्जांपल ले जिबा तमर बहुत क्लियर हे जिबो गृहागत गोटी शब्द गृह को आगत हस्तागत हस्त को आगत माछ को धरा देखो एरे विभक्ति रो चिन्ह कोन अछि गृह को आगत माछ को धरा विद्या को प्राप्ति तेनु द्वितीय विभक्ति रो चिन्ह को मान को थिबारु एया को आमे कहिले द्वितीय तत्पुरुष समास हैला जेतबे तुमे विग्रह वाक्य कर दबो तुम्हारा आराम से जणा पड़ि जिवो तत्पुरुष समास कोटा हरे अरुणिमा मिश्र मु भी बहुत भलो रहछि थैंक यू सो मच चलो देखिबा पिला माने आज मु तुमको केमती मास्टर करे कि छाडु छी काली आउ आज आमे दि दिन रे समास रे मास्टर हे जिबा तेबे मु आपन को एठी अनुरोध करबी संध्या 7टा रु 8टा मध्य मोर स्पेशल क्लास रहउची निहाति भाबरे आपन माने आसंतु हैला तृतीय तत्पुरुष एबे आमे को मानन को जानि देले जे को मानन को अछि एटा हमर तत्पुरुष समास होउची तेन ओया द्वितीय तत्पुरुष समास एबे मते आपण माने कोहतु तृतीय तत्पुरुष समास करिबा त तृतीय विभक्ति रो चिन्ह कोन पिला माने एरे द्वारा देही कर्तुक आमे ताको बहुवचन भी करि पारिबा जेमिति आमे एथि को मानन को कहले गृह को आगत धन को प्राप्त माछ को धरा जेमिति द्वितीय तत्पुरुष हैला पिला माने सेमिति तृतीय तत्पुरुष केमिति हेबो रोगाक्रांत रोग द्वारा आक्रांत एथि आमे कहि पारिबा कि रोग को आक्रांत ना आमे एथि कहि पारिबा रोग द्वारा आक्रांत शोक रे आकुल शोकाकुल जरा द्वारा ए देखंतु जरा द्वारा जीर्ण धन द्वारा हानि मन द्वारा गढ़ा मन गढ़ा तंत बुणा ज्ञान रे हीन ज्ञान हीन ता माने जेतु रे द्वारा एई सब विभक्ति रो चिन्ह द्वारा आपण देखु जंती विग्रह वाक्य टी गढ़ा होईची ताहले से ताहा को सति पाई आमे कहिले तृतीय तत्पुरुष समास कोटा क्लियर नाही रे बाबू हरे पतंजलि सुभद्रा श्रीया क्वेश्चन क्लियर नाही आपण कर फोन टा को टिके आपण बड़ करके देखि देंतु बदे फोन रे आपण को छोटा देखा जाउची हैला ताहले तृतीय विभक्ति रो चिन्ह द्वारा हम माने जानिले एहा तृतीय तत्पुरुष चतुर्थी तत्पुरुष सुभद्रा श्रद्धांजलि समस्त को आउ थरे श्रीया समस्त को बहुत बहुत स्वागत करछि चतुर्थी सेमिति आमे चतुर्थी विभक्ति जदि देखि देबा आपण माने बिल्कुल कन्फ्यूज हेबे नि पिला माने द्वितीय विभक्ति चतुर्थी विभक्ति सेई को मान को जेहेतु रहुचि तेनु आपण कन्फ्यूज हेबे जे कोटा द्वितीय तत्पुरुष एवं कोटा चतुर्थी तत्पुरुष तेबे आमे जानिचो निमित्तार्थे चतुर्थी प्रयोग करा जाय दानार्थे चतुर्थी प्रयोग करा जाय यदि आपण कोनोसी शब्द देखु चंती जे परि कि गुरु दक्षिणा गुरु को निमित्त दक्षिणा आपण जानि चंती जे निमित्तार्थे चतुर्थी हुए ना सुचिस्मिता
साई सुभस्मिता श्रद्धांजलि सुभद्रा आपन समस्त जानिछन्ति निमितार्थ चतुर्थी हुए आमर द्वितीय विभक्ति रे विकुंकु मानको हुए किंतु एकी देखिबे जे निमितार्थ चतुर्थी हेछि दानार्थ चतुर्थी हेछि देवंकु अर्पित देवार्पित देवंक पाइका पितृ श्राद्ध पितृ पाई श्राद्ध धर्म निमित्त पत्नी ता माने निमितार्थे चतुर्थी एवं दानार्थे चतुर्थी मन रखंतु पिला माने जार विभक्ति रे जते मास्त्री अछि आपनकर समास रे मध्य तत्पुरुष समास रे सेते मास्त्री हे जीव तेणु आपण प्रथमे विभक्ति रे चिन्ह गुड़ी का मन रखि दियंतु निमितार्थे चतुर्थी दानार्थे चतुर्थी हेतिबारु अमर एहा मध्य हैला चतुर्थी तत्पुरुष समास हैला क्लियर हे गले पिला माने एबे चालंतु देखिबा पंचमी तत्पुरुष समास कोण पंचमी विभक्ति रे चिन्हटा कोण रे पिला माने मते कहिबे ज्योति प्रकाश वेरी गुड मॉर्निंग तबे रु थारु मानक थारु एटा होची पंचमी तत्पुरुष समास आमे केमिति जानिबा जे एही रु थारु मानक थारु को व्यवहार करा जाय गच्छ रु तोडा गच्छ तोडा रोग रु मुक्त रोग मुक्त पथ रु भ्रष्ट पथ भ्रष्ट आकाश रु पतित आकाश पतित पंचमी विभक्ति रा चिन्ह पूर्व पद रे अछि देखंतु पूर्व पद गच्छ रु तोळा अछि एवं ए चिन्हटी लोप पाई जायछि गच्छ तोळा हि जायछि सेति पई एहा हेला पंचमी तत्पुरुष समास हेला सुभद्रा अरुणिमा क्लियर एटा होची समास क्लास अरुणिमा आजि मु आपण मानको आजि एवं काली दुई दिन 9:30 रु 10:30 पढेबी YouTube रे आजि जो चैनल रे आपण आछंती समासटा को पूरा पूरी क्लियर कर देबी वर्तमान आमे माने समासर तत्पुरुषटी देखुचे छ प्रकार समासरु आज आमे तत्पुरुष कर्मधारय करिबा बाकी उडा आमे आसंता काली करिबा हैला आपण पूरा क्लियर हे जेबे आउ एई जो मु पढौची ताहार परीक्षा गुडी को जदि आपण देबा पय चाहौचती ताले मोर स्पेशल क्लास 7:00 रु 8:00 मध्य अटेंड करि पारंती हैला चालो त देखिबा एबे षष्ठी तत्पुरुष समास कोण आपण समस्त जानिचंती विभक्ति क्लास मोर करिचंती तेबे संबंधे षष्ठी हुए पिला माने मन रखंतु संबंधे षष्ठी तेनु कोनसी भी जदी रिलेशनशिप अछि कोठी आपण देखुचंती पूर्व पद रे जदी षष्ठी विभक्ति लोप पाई जायछि आपण मन रखि दियंतु जे षष्ठी विभक्ति षष्ठी तत्पुरुष होचे रिलेशनशिप समास कार का संगरे संपर्क अछि षष्ठी विभक्ति रो चिन्ह कोण र कर मान कर हैला सुभद्रा अरुणिमा धर्मेंद्र ओके ओके किछि डोंट डरी धर्मेंद्र आपण आसि जांतु संध्या 7:00 रु 8:00 जो फ्री क्लास मोर अछि स्पेशल क्लास तो किछि पैसा देबाक पडुनी त सेठी म आपण को कहि देबी आपण मोर कोड ओडिया गुरु द यूज करले 10% डिस्काउंट भी पाइ जेबे हैला डोंट डरी ताले पिला माने षष्ठी तत्पुरुष समास केमिति जानिबा चलंतु किछि शब्द देखि देबा मु आपण को कहि छी गोटे छोटे टिप्स ते मन रखंतु जदि दीटा जक आपण संबंध देखि दउ छथि संबंधे षष्ठी मन रखंतु जमति निमितार्थ चतुर्थी दानार्थ चतुर्थी मन रखिले सेमिति संबंधे षष्ठी मन रखंतु फल रस षष्ठी विभक्ति चिन्ह कोण र अंकर मान कर हैला ताले फल रस फल संगे रस संपर्क अछि नई र पानी गा र मुंड राजांकर पुत्र नई पानी गा मुंड राजपुत्र मामु घर गच्छ पत्र नारी शिक्षा गच्छ र पत्र नारी र शिक्षा संबंधे षष्ठी हेतिबारु एवं षष्ठी विभक्ति र चिन्ह थिबारु एहा हेगला षष्ठी तत्पुरुष समास पूरा पूरी बुझी गले हैला टेलीग्राम आईडी लेखंतु ओडिया गुरु स्लैश अनअकैडमी स्लैश ओपीएससी षष्ठी तत्पुरुष समास रे आउ किछिटा आमे देखिबा कोन एक्सेप्शन अछि षष्ठी तत्पुरुष समास अर्ध अध श्रेष्ठार्थक राजा शब्द समस्त पदर पूर्व रु रुहे
ଯଦି ଆମେ ବିଗ୍ରହ ବାକ୍ୟ କରିବା ଚନ୍ଦ୍ରର ଅର୍ଦ୍ଧ ବ୍ୟାସ ବାକ୍ୟ ହେଇଯିବ ଅର୍ଦ୍ଧ ଚନ୍ଦ୍ର ହଂସ ମାନଙ୍କର ରାଜା ରାଜହଂସ ହେଲା ରଙ୍କର ମାନଙ୍କର ଷଷ୍ଠୀ ବିଭକ୍ତିର ଚିହ୍ନ ପଥ ମାନଙ୍କର ରାଜା ଅର୍ଦ୍ଧ ପଥ ନଈ ର ମଝି ମଝି ନଈ ରାତ୍ରିର ଅର୍ଦ୍ଧ ଅର୍ଦ୍ଧରାତ୍ରି ଏସବୁ ହେଲା ଷଷ୍ଠୀ ବିଭକ୍ତିର ଚିହ୍ନ ତେଣୁ ଏହା ହେଲା ମନେ ରଖନ୍ତୁ ଷଷ୍ଠୀ ତତ୍ପୁରୁଷ ସମାସ କ୍ଲିଅର ପିଲାମାନେ ଆରେ ସବୁଦିନ କ୍ଲାସ କରୁଛି ରେ ଶରତ ସବୁଦିନ କ୍ଲାସ କରୁଛି ତମକୁ କିଏ କହିଲା କ୍ଲାସ କରୁନି ବୋଲି ସବୁଦିନ କରୁଛି ସନ୍ଧ୍ୟା 7ଟାରୁ 8ଟା କରୁଛି ସକାଳ 7ଟାରୁ 9ଟା କରୁଛି ହେଲା କି ହଁ ତାହେଲେ ଷଷ୍ଠୀ ସରିଗଲା ସପ୍ତମୀ ଚାଲ ଯିବା ପୂର୍ବ ପଦରେ ସପ୍ତମୀ ବିଭକ୍ତିର ଚିହ୍ନ ଯଦି ଲୋପ ପାଇଯାଇ ସମସ୍ତ ପଦ ଗଠିତ ହେଲା ତେବେ ଆମେ ତାକୁ କହିବା ସପ୍ତମୀ ତତ୍ପୁରୁଷ ସମାସ ଇଲେ ସପ୍ତମୀ ବିଭକ୍ତିର ଚିହ୍ନ କ'ଣ ରେ ସେଇ ଏ ରେ ଠାରେ ହେଲା ମାନକରେ ମାନକ ଠାରେ ତେବେ ଯଦି ତମେ କାରକ ମନେ ରଖିଛ ଅଧିକରଣ କାରକ କାଳାଧିକରଣ ସ୍ଥାନାଧିକରଣ ବିଷାଧିକରଣ ତାକୁ ବି ଦେଖି ଦେଇକି ତୁମେ କେଉଁ ସମାସ ହବ ସପ୍ତମୀ ବିଭକ୍ତି କେମିତି ହେଲା କେମିତି ସପ୍ତମୀ ତତ୍ପୁରୁଷ ହେଲା ତା ବି ତୁମେ ଜାଣିପାରିବ ଦେଖ ବଛରେ ପାଚିଲା ଏଇଟା କ'ଣ ବଣରେ ଭୋଜି ଏସବୁ ହଉଛି ସପ୍ତମୀ ତତ୍ପୁରୁଷ ସମାସ ହଁ ନିଶ୍ଚୟ କ୍ଲାସକୁ ଆସ ଶରତ ବହୁତ ବଢିଆ ଆମ ସବୁଦିନ କ୍ଲାସ ହଉଛି ହେଲା ସପ୍ତମୀ ବିଭକ୍ତି ତାହେଲେ ପିଲାମାନେ ଦ୍ୱିତୀୟା ଠାରୁ ଆରମ୍ଭ କରି ଆମର ସପ୍ତମୀ ପର୍ଯ୍ୟନ୍ତ ପୂର୍ବ ପଦରେ ଯଦି ବିଭକ୍ତି ଚିହ୍ନ ଲୋପ ପାଇଯାଉଛି ଏବଂ ଯେଉଁ ତତ୍ପୁରୁଷ ସମାସ ହଉଛି ତାକୁ ଆମେ କହିବା ସେଇ ସେଇ ତତ୍ପୁରୁଷ ସମାସ ଦ୍ୱିତୀୟ ବିଭକ୍ତି ଯଦି ଲୋପ ପାଇଲା ଦ୍ୱିତୀୟ ତତ୍ପୁରୁଷ ପଞ୍ଚମୀ ଯଦି ଲୋପ ପାଇଲା ପଞ୍ଚମୀ ତତ୍ପୁରୁଷ ଏମିତି ହେଇକି ଦ୍ୱିତୀୟ ତତ୍ପୁରୁଷରୁ ସପ୍ତମୀ ତତ୍ପୁରୁଷ ପର୍ଯ୍ୟନ୍ତ କ୍ଲିଅର ହେଇଗଲା ତେଣୁ ତତ୍ପୁରୁଷ ସମାସକୁ ଜାଣିବା ପାଇଁ ତମମାନଙ୍କୁ ମୁଁ ଗୋଟେ କଥା ଅନୁରୋଧ କରିବି ଦୟା କରିକି ତମମାନେ ଟିକେ ମନେ ରଖିଦବ ବିଭକ୍ତିର ଚିହ୍ନ ଗୁଡିକ ହେଲା ଭେରି ଗୁଡ ହରେ ରାଜେନ୍ଦ୍ର ବହୁତ ଭଲରେ ଥା ଆଜି ଆମେ ପଢୁଛେ ସମାସ ଘଣ୍ଟାକର କ୍ଲାସ 9:30-10:30 କାଲି ବି ଆମେ ପଢିବା ଘଣ୍ଟାକର କ୍ଲାସ 9:30-10:30 ଏଇ ସମାସର ଦ୍ୱିତୀୟ ପାର୍ଟଟି ମୁଁ ପଢେଇବି ତେବେ ସନ୍ଧ୍ୟା 7ଟାରୁ 8ଟା ମଧ୍ୟ ଆମର ସ୍ପେଶାଲ କ୍ଲାସ ରହିଛି ଆପଣ ସମସ୍ତେ ଆଟେଣ୍ଡ କରନ୍ତୁ ହେଲା ଆପଣଙ୍କର ବିଇଡି ଏଣ୍ଟ୍ରାନ୍ସ ଯେଉଁମାନେ ପ୍ରିପେୟାର କରୁଛନ୍ତି ସମସ୍ତଙ୍କ ପାଇଁ ବହୁତ ଦରକାର ପଡିବ ହେଲା ପିଲାମାନେ ଚାଲନ୍ତୁ ଦେଖିବା ନଞ୍ଜ ତତ୍ପୁରୁଷ ସମାସ କ'ଣ ଯଦି ପରସ୍ପରର ସମ୍ବନ୍ଧ ଅଛି ପରପଦର ପ୍ରାଧାନ୍ୟ ଅଛି ଏବଂ ଯେଉଁ ସମାସରେ ନାସ୍ତି ବାଚକ ଅବୟ ସହିତ ଆପଣଙ୍କର ସମାସ ପଦ ହଉଛି ତାକୁ ଆମେ କହିବା ନଞ୍ଜ ତତ୍ପୁରୁଷ ତା ମାନେ ଏଠି ଗୋଟେ ନାହିଁ ଖାଲି ଥିବ ଗୋଟେ ନେଗେଟିଭ ଥିବ ନିଷେଧାର୍ଥକ ଥିବ ହେଲା ପିଲାମାନେ ତା ମାନେ ନାସ୍ତିବାଚକ ଶବ୍ଦ ଥିବ ହେଲା ଯୋଉଠି ବୁଝିପାରିବେନି ନିଶ୍ଚିତ ଭାବରେ ଆରେ କିଛି ଅରୁଣିମା ବ୍ୟସ୍ତ ହୁଅନ୍ତୁନି ମୁଁ ପଢେଇ ଦେବି ନା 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 ନିଶ୍ଚିତ ଭାବରେ ଆପଣ ଟପ୍ କରିବେ ହେଲେ ଆମେ ଏହାକୁ ଫଣ୍ଡାମେଣ୍ଟାଲ ଫାଉଣ୍ଡେସନ ଯଦି କ୍ଲିଅର ଯଦି ଏତେ କଷ୍ଟ ହେଇଥାନ୍ତା ନା ଅରୁଣିମା ତାହେଲେ ତ ସ୍କୁଲରେ ଅଷ୍ଟମ ନବମ ଦଶମରେ ନଥାନ୍ତା ତ କଲେଜରେ ପିଜିର ସିଲାବସରେ ଥାନ୍ତା କଷ୍ଟ ନୁହେଁ ପ୍ରାକ୍ଟିସ ଆମେ ସ୍କୁଲରେ ପଢିଥିଲେ ଆମର ଟିକେ ଫଣ୍ଡାମେଣ୍ଟାଲ କ୍ଲିଅର ନଥିବ ମନେ ରଖନ୍ତୁ ପ୍ରାକ୍ଟିସ ମେକ୍ସ ଏ ମ୍ୟାନ୍ ପରଫେକ୍ଟ ଜମା ବ୍ୟସ୍ତ ହୁଅନ୍ତୁନି ଆପଣ ମାଷ୍ଟର ହେଇଯିବେ ହେଲା ନଞ୍ଜ ତତ୍ପୁରୁଷ ଚାଲନ୍ତୁ ଦେଖିବା କୋଉ ଗୁଡିକ ନ ଅଜଣା ମନେ ରଖନ୍ତୁ ଏହି ସମାସରେ ଯଦି ଆପଣ ସ୍ୱରବର୍ଣ୍ଣ ନ ପରେ ଯଦି ଆପଣ ଦେଖିଲେ ସ୍ୱରବର୍ଣ୍ଣ ଅଛି ସ୍ୱରବର୍ଣ୍ଣ କୋଉଟାରେ ଏଇଟା ଆପଣ ମାନେ ସାରସ୍ୱତ ବ୍ୟବହାରିକ ଓଡିଆ ବ୍ୟାକରଣ ପଢିପାରନ୍ତି ହେଲା ଧର୍ମେନ୍ଦ୍ର ଆପଣ ସାରସ୍ୱତ ବ୍ୟବହାରିକ ଓଡିଆ ବ୍ୟାକରଣ ପଢିପାରିବେ ନ ପରେ ଯଦି ସ୍ୱରବର୍ଣ୍ଣ ଅଛି ଅ ଆ ସେଇ ଦୀର୍ଘ ହସ୍ର ଦୀର୍ଘ ଏ ଓଇ ଓ ପର୍ଯ୍ୟନ୍ତ ଯଦି ଆପଣଙ୍କର କିଛି ରହିଲା ତେବେ ଆପଣ ସେଇଟାକୁ କରିଦେବେ ତା ମାନେ ଯଦି ଆପଣ ଅଜଣା ଦେଖୁଛନ୍ତି ତା ମାନେ ଏଇଟା କ'ଣ
ନ ଜଣା ନ ଅସନ୍ୟ ନ ଆଦର ଏଇ ସମାସରେ ସାଧାରଣତଃ ସ୍ୱରବର୍ଣ୍ଣ ପରେ ଯଦି ଅଛି ନ ସ୍ଥାନରେ ହେଇଯିବ ଅନ୍ନ ଆଉ ଯଦି ବ୍ୟଞ୍ଜନ ବର୍ଣ୍ଣ ପରେ ଅଛି ଅ ହେଇଯିବ ଏତେ ଆପଣଙ୍କ ଡିଟେଲ୍ସ ଜାଣିବା ଦରକାର ନାହିଁ ଖାଲି ଜାଣନ୍ତୁ ଅଜଣା ଅନଶନ ଅନାଦର ଅନୁଚ ଅନାଗତ ଅନଭିଜ୍ଞ ଅଣ ଓଷାରିଆ ଅଣ ହିନ୍ଦୁ ଅଣ ଲେଉଟା ଅଣ ଲେଉଟିଆ ଅଣ ହଳଦିଆ ଅନତି ଦୂରରେ ଏସବୁ ଗୁଡିକ ହଉଛି ନଜ ତତ୍ପୁରୁଷ ସମାସ ହେଲା ନଜ ତତ୍ପୁରୁଷ ସମାସ ମନେ ରଖନ୍ତୁ ଆମେ ଯେତେ ପ୍ରାକ୍ଟିସ କରିବା ଆମେ ସେତେ ପରଫେକ୍ଟ ଆଡ଼କୁ ଯିବା ହେଲା ନଜ ତତ୍ପୁରୁଷ ସମାସ କେଉଁଠାରେ ହୁଏ ଯେଉଁଠି ଆମର କୌଣସି ନିଷେଧାର୍ଥକ ଶବ୍ଦ ଥିଏ ନେଗେଟିଭ ସେନ୍ସ ଥାଏ ଆପଣ ମନେ ରଖିଦିଅନ୍ତୁ ଯଦି ଅ ଅଛି କିମ୍ବା ଅଣ ଅଛି ଅନ୍ ଅଛି କୌଣସି ଶବ୍ଦରେ ଅଜଣା ଅନଶନ ଅନାଦର ଅନୁଚ ଅଣ ହଳଦିଆ ଏମିତି ଯଦି ଶବ୍ଦ ଦେଖିଛନ୍ତି ଆଖି ବୁଝିକି ନଜ ତତ୍ପୁରୁଷ କରିଦେବେ ହେଲା ନଜ ତତ୍ପୁରୁଷ ଆପଣଙ୍କର କ୍ଲିଅର ହେଇଗଲା ଏବେ ଚାଲନ୍ତୁ ଦେଖିବା ଉପପଦ ତତ୍ପୁରୁଷ କାହାକୁ କୁହାଯାଏ ମୁଁ ଆପଣମାନଙ୍କର ଯୋଉ ପ୍ରାକ୍ଟିସ ସେସନ ଗୁଡିକ ସନ୍ଧ୍ୟା 7ଟାରୁ 8ଟା କରୁଛି ଆପଣଙ୍କୁ ବହୁତ ହେଲ୍ପ କରିବ ସେଟା କାରଣ ଆମେ ଫଣ୍ଡାମେଣ୍ଟାଲ ଫାଉଣ୍ଡେସନ କ୍ଲିଅର କରିବେ ତାପରେ ଆମେ ପ୍ରାକ୍ଟିସ କରିବା ତାପରେ ଆମେ ପିୱାଇ କ୍ୟୁ କରିବା ପ୍ରିଭିୟସ ଇୟରର କ୍ୱେଶ୍ଚିନ୍ ହବନି କ'ଣ ଅଲବତ୍ ହବ ହେଲା ସେଥିପାଇଁ ତ ମୁଁ ସବୁବେଳେ କୁହେ କୋସିସ କରିନେ ବାଲକି କଭି ବି ହାର ନେଇ ହୋତି ହେଲା ଚାଲନ୍ତୁ ଦେଖିବା ଉପପଦ ତତ୍ପୁରୁଷ ସମାସ କାହାକୁ କୁହାଯାଏ ଧାତୁରେ ପ୍ରତ୍ୟୟ ଯୋଗ ହୋଇ ପଦ ଗଠିତ ହେଲା ବେଳେ ଆମେ ଜାଣିଛେ ଯେ ଧାତୁରେ ବି ଆମେ ପ୍ରତ୍ୟୟ ଯୋଗ କରି ଶବ୍ଦ କରୁ ଶବ୍ଦରେ ବି ପ୍ରତ୍ୟୟ ଯୋଗ କରି ଆମେ ଶବ୍ଦ ତିଆରି କରୁ ଧାତୁରେ ପ୍ରତ୍ୟୟ ଯୋଗ ହେଲେ ଧାତୁର ପୂର୍ବରେ ଉପସର୍ଗକୁ ଛାଡି ଦେଇକି ଅନ୍ୟ କୌଣସି ପଦ ଯଦି ଥାଏ ତାକୁ ଆମେ କହିବା ଉପପଦ ସେହି ଉପପଦକୁ ଧରିକି ଯଦି କିଛି ସମାସ ହଉଛି ତେବେ ଆମେ ତାକୁ କହିବା ଉପପଦ ତତ୍ପୁରୁଷ ସମାସ ହେଲା ଶରତ ତମକୁ ବହୁତ ଧନ୍ୟବାଦ ତମ ଭଳିଆ ଷ୍ଟୁଡେଣ୍ଟ ଅଛନ୍ତି ବୋଲି ଆଇ ଆମ୍ ରିଏଲି ଅନର୍ଡ ମୁଁ ଆପଣମାନଙ୍କ ପରିକା ଏମିତି ଷ୍ଟୁଡେଣ୍ଟ ପାଉଛି ଆଉ ଆପଣମାନଙ୍କ ଠୁ ଏଇ ଯୋଉ କଥା ପଦେ ପଦେ ଆପଣ ଲେଖୁଛନ୍ତି ଦାଟ୍ ଇଜ୍ ମୋଟିଭେଟିଂ ମି ଥ୍ୟାଙ୍କ ୟୁ ସୋ ମଚ୍ ହେଲା ଆମେ ସମସ୍ତେ ସାଙ୍ଗ ହେଇକି ପାଠ ପଢିବା ଓପିଏସ୍ସିର ଯେକୌଣସି ଏକ୍ଜାମିନେସନ ଆସୁ ଆମେ କ୍ରାକ୍ କରିବା ହେଲା ବାବା ତେବେ ଚାଲନ୍ତୁ ଦେଖିବା ଉପପଦ ତତ୍ପୁରୁଷ କାହାକୁ କହନ୍ତି ଏବଂ କାହାକୁ କହନ୍ତି ତମେ ଜାଣିଲେ ଏବେ କିଛି ଏକ୍ସାମ୍ପଲ ନେଇଯିବା କୁମ୍ଭକାର ଆପଣ ଦେଖନ୍ତୁ ମନେ ରଖନ୍ତୁ ଯଦି ଆମର ଉପସର୍ଗ ଲାଗିଛି ତେବେ ତାହା ଉପପଦ ହବ ନାହିଁ ଉପସର୍ଗ ଯଦି ଲାଗି ନାହିଁ ତେବେ ତାହା ଉପପଦ ହବ ହେଲା କୌଣସି ଗୋଟେ ଉପପଦ ଆସିକି ସେଥିରେ ଲାଗିଛି ତାକୁ ଆମେ ଦେଖିଦବା କୁମ୍ଭକାର ନିଶାଚର ମଧୁପ ଶଯ୍ୟାଶାୟୀ ସତ୍ୟବାଦୀ ଦିବାକର ଏସବୁ ହଉଛି ଉପପଦ ତତ୍ପୁରୁଷ ସମାସ ଉପପଦ ତତ୍ପୁରୁଷ ସମାସ ମଧ୍ୟ ହଁ ରେ ପ୍ରିୟଙ୍କା ଭଲରେ ଥା ପ୍ରଦୀପ୍ତ ଭଲରେ କ୍ଲାସ ଭଲ ସବୁଦିନ କ୍ଲାସ ହଉଛି ତ ପ୍ରଦୀପ୍ତ ପ୍ରଦୀପ୍ତା ସବୁଦିନ କ୍ଲାସ ହଉଛି ସନ୍ଧ୍ୟା 7ଟାରୁ 8ଟା ସ୍ପେଶାଲ କ୍ଲାସ ହଉଛି ସକାଳ 7ଟାରୁ 9ଟା 10 କ୍ଲାସ ହଉଛି ସବୁଦିନ କ୍ଲାସ ହଉଛି ହେଲା ପିଲାମାନେ ତାହେଲେ କୁମ୍ଭକାର ନିଶାଚର ମଧୁପ ଶଯ୍ୟାଶାୟୀ ସତ୍ୟବାଦୀ ଦିବାକର ଏଇ ସବୁ ଗୁଡିକ ହେଲା ଉପପଦ ତତ୍ପୁରୁଷ ସମାସ ଯୋଉଠି ଆପଣ ବୁଝିପାରିବେନି ମୁଁ ଆପଣଙ୍କୁ 100 ଥର ବି ବୁଝେଇବି ଡୋଣ୍ଟ ୱରି ହେଲା ଆମେ ତ ଏବେ ଯୋଉ ତତ୍ପୁରୁଷ ସମାସ ଆଲୋଚନା କଲେ ମୁଁ ଆପଣଙ୍କୁ ଟିପ୍ସ ଦେଲି ଯେ ପୂର୍ବ ପଦରେ ଯେତେବେଳେ ଆମେ ସମାସ ବାକ୍ୟଟି କରିଦେଲେ ବ୍ୟାସ ବାକ୍ୟଟି ଯେତେବେଳେ କରିଦେଲେ ପୂର୍ବ ପଦର ବିଭକ୍ତି ଚିହ୍ନଟା ଲୋପ ପାଇଯାଉଛି ନୁହଁ ପିଲାମାନେ ଏମିତି କିଛିଟା ଶବ୍ଦ ଅଛି ଯେଉଁଠାରେ
ବିଭକ୍ତି ଚିହ୍ନ ମଧ୍ୟ ଲୋପ ପାଏ ନାହିଁ। ହେଲା, ସମାସରେ ସାଧାରଣତଃ ସମସ୍ତ ପଦର ବିଭକ୍ତି ଚିହ୍ନ ଲୋପ ପାଇଯାଏ। ଏହି ଲୋପକୁ କୁହାଯାଏ ଲୁକ। ଯେଉଁ ସମାସରେ ସମସ୍ୟମାନ ପଦମାନଙ୍କ ମଧ୍ୟରୁ ପୂର୍ବ ପଦର ବିଭକ୍ତି ଚିହ୍ନ ଲୋପ ପାଏ ନାହିଁ, ତାକୁ କୁହାଯାଏ ଅଲୁକ ସମାସ। ମନେ ରଖନ୍ତୁ, ହରେ ସୁଚିତ୍ରା, ମନେ ରଖନ୍ତୁ। ଓଡ଼ିଆ ଗୁରୁ ଅରୁଣିମା, ଏଠି ଲେଖା ହେଇଛି, ଦେଖନ୍ତୁ ମୋର କୋଡ ହଉଛି ଓଡ଼ିଆ ଗୁରୁ। ହେଲା, ଆପଣ ଯେତେବେଳେ ବି କୋଡ ୟୁଜ କରିବେ, ଓଡ଼ିଆ ଗୁରୁ ୟୁଜ କରିବେ। ଏବେ ଆପଣମାନେ ଅଲୁକ ସମାସ ବୁଝିପାରିଲେ, ଯେ ପୂର୍ବ ପଦରେ ବିଭକ୍ତି ଚିହ୍ନ। ଆମର ସାଧାରଣତଃ ଯେତେବେଳେ ଆମେ ସମାସ କରିଦଉ, ଆମର କଣ ହୁଏ ନା, ବିଭକ୍ତି ଚିହ୍ନଟା ଲୋପ ପାଇଯାଇଥାଏ ପୂର୍ବ ପଦର। କିନ୍ତୁ ଅଲୁକ ସମାସରେ କିଛି ନା ଶବ୍ଦ ଅଛି, ଦେଖିବା, ଚାଲନ୍ତୁ ଏକ୍ସାମ୍ପଲ ନବା। ସେଇଠି ଆମର ବିଭକ୍ତି ଚିହ୍ନ ଲୋପ ପାଏ ନାହିଁ। କେମିତି? ବନେଚରେ ଯେ, ବନେଚର ଏଠି ଦେଖନ୍ତୁ, ବନେ ବି ଅଛି, ଏଠି ଦେଖନ୍ତୁ ବନେ ଅଛି, ଚରେ ଅଛି। ଏଠି ଯୋଉ ବନେରେ ଆମର ବଣରେ ସପ୍ତମୀ ବିଭକ୍ତି ଥିଲା, କିନ୍ତୁ ଯେତେବେଳେ ଆମେ ସମାସ ବାକ୍ୟଟି କରିଦେଲେ, ବ୍ୟାସ ବାକ୍ୟଟି, କୌଣସି ବିଭକ୍ତି ଚିହ୍ନ ଲୋପ ପାଇ ନାହିଁ। ତେଣୁ ଆମେ ଏହାକୁ କହିବା ଅଲୁକ ସମାସ। ବହୁତ ଗୁଡ଼ିଏ ଶବ୍ଦ ସେମିତି ଅଛି, ଯେମିତିକି ବନେଚର, ମନସିଜ, ସରସିଜ, ଅଗ୍ରଗାମୀ, ଖେଚର, ଭାତୃପୁତ୍ର, ଏମିତି କିଛିଟା ଏକ୍ସାମ୍ପଲ ମୁଁ ଆପଣଙ୍କ ସାଙ୍ଗରେ ଏଠାରେ ସେୟାର କରିଛି, ତାହା ମନେ ରଖନ୍ତୁ ଅଲୁକ ସମାସ। ଅଲୁକ ସମାସରେ ପୂର୍ବ ପଦର ବିଭକ୍ତି ଚିହ୍ନ ଲୋପ ପାଏ ନାହିଁ, ଆଜ୍ ଇଟ୍ ଇଜ୍ ଲେଖା ହେଇଯାଏ। ତାହା ଉପପଦ ତତ୍ପୁରୁଷ ସମାସ ମଧ୍ୟ ନା ନୁହେଁ, ଏବଂ କାରଣ ଉପପଦ ତତ୍ପୁରୁଷ ସମାସରେ ଆମର ବିଭକ୍ତି ଚିହ୍ନଟି ଲୋପ ପାଇଯାଏ, ଆଉ ଗୋଟେ ଉପପଦ ସେଠି ଆସେ। ତେଣୁ ଅଲୁକ ସମାସ ଉପପଦ ତତ୍ପୁରୁଷ ସମାସ ଭିତରେ ଆପଣ ମୋଟେ କନଫ୍ୟୁଜ ହେବେ ନାହିଁ। ଅଲୁକ ସମାସରେ ଆମର ବିଭକ୍ତି ଚିହ୍ନ ଲୋପ ପାଏନି। ହେଲା, ମନେ ରହିଲା? ହଁ ରେ ରଶ୍ମି, ସୁଚିତ୍ରା, ଭଲରେ ଥା। ଆଜି ଆମେ ସମାସ ଆଲୋଚନା କରୁଛେ ବହୁତ ସୁନ୍ଦର ଭାବରେ। କାଲି ବି 9:30ରୁ 10:30 ଆମେ ସମାସ ଆଲୋଚନା କରିବା। ହେଲା, ଚାଲ କର୍ମଧାରାୟ ସମାସ କଣ ଦେଖିଦବା। ଆମେ ତତ୍ପୁରୁଷ ସମାସରେ ସବୁ ପିଲା କ୍ଲିଅର ହେଇଗଲ, ତମର ତତ୍ପୁରୁଷ ସମାସର ଆଉ କୌଣସି କ୍ୱେଶ୍ଚିନ ନାହିଁ ନା? ଇତିଶ୍ରୀ, ବିକେପ, ଅଞ୍ଜୁ, ତତ୍ପୁରୁଷ ସମାସ ସବୁ କ୍ଲିଅର ହେଇଗଲା। ଆଉ ମୁଁ କ୍ଲାସ କରିସାରିଲା ପରେ ଆଉ ଜମା କହିବନି ସମାସ ବହୁତ ଡିଫିକଲ୍ଟ ବୋଲି, ସମସ୍ତେ କହିବ ସମାସ କେତେ ଇଜି, କାରଣ ଟିପ୍ସ ଆଣ୍ଡ ଟ୍ରିକ୍ସ ମେକ୍ସ ଏ ମ୍ୟାନ୍ ପରଫେକ୍ଟ, ପ୍ରାକ୍ଟିସ୍ ମେକ୍ସ ଏ ମ୍ୟାନ୍ ପରଫେକ୍ଟ। ହେଲା ହେଲା ହେଲା, ସବୁ ସାଙ୍ଗମାନଙ୍କ ସାଙ୍ଗରେ ସବୁଦିନ ନୁହେଁ ରେ, ଆଜି ଆଉ କାଲି ପ୍ରମିତ, ଆଜି ଆଉ କାଲି ସମାସର ସ୍ପେଶାଲ କ୍ଲାସ ଅକ୍ଟୋବର ମାସରେ ଯୋଉ କ୍ଲାସ ଗୁଡିକ ହବ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିଦେବି। କିନ୍ତୁ ସବୁଦିନ ସନ୍ଧ୍ୟା 7:00ରୁ 8:00 ବର୍ତ୍ତମାନ ପାଇଁ ଆପଣମାନେ କରୁଥାନ୍ତୁ ସ୍ପେଶାଲ କ୍ଲାସ। ଗୁଡ ମର୍ଣ୍ଣିଂ କନକଲତା, ସୁଚିସ୍ମିତା, ସୁଭଦ୍ରା, କୋଉଟା ଆଉ ଥରେ କହିବି? ଅଲୁକ ସମାସ, ସୁଭଦ୍ରା, ଅଲୁକ ସମାସରେ ଆମର ବିଭକ୍ତି ଚିହ୍ନ ଲୋପ ପାଏ ନାହିଁ। ଦ୍ୱିତୀୟା ତତ୍ପୁରୁଷ ଠାରୁ ସପ୍ତମୀ ତତ୍ପୁରୁଷ ପର୍ଯ୍ୟନ୍ତ ନଞ୍ଜ ତତ୍ପୁରୁଷ, ଉପପଦ ତତ୍ପୁରୁଷ ସବୁଠି ଆପଣ ଦେଖିବେ ପୂର୍ବ ପଦର ବିଭକ୍ତି ଚିହ୍ନ ଲୋପ ପାଇଯାଇଥାଏ। ଯୋଉ ବ୍ୟାସ ବାକ୍ୟ ଆମେ ପାଉ, ସାଧାରଣତଃ ଆମର ସେଠାରେ ବିଭକ୍ତି ଚିହ୍ନ ନଥାଏ। ହେଲା କି? କିନ୍ତୁ ଅଲୁକ ସମାସରେ ବିଭକ୍ତି ଚିହ୍ନ ଲୋପ ପାଏ ନାହିଁ। ଏଠି ଦେଖ ଏକ୍ସାମ୍ପଲରେ ସୁଭଦ୍ରା, ବନେ ଚର, ଏଠି ଆମର ଦେଖ ସପ୍ତମୀ ବିଭକ୍ତିର ଚିହ୍ନଟା କଣ ମନେ ପକାଅ, ଏ ରେ ଠାରେ ମାନଙ୍କ ଠାରେ, ତ ମନେ ପକାଅ ସପ୍ତମୀ ବିଭକ୍ତି ଚିହ୍ନଟା କଣ? ଜଷ୍ଟ ଏହା ପୂର୍ବରୁ ତମକୁ କହିଥିଲି ନା, ସପ୍ତମୀ ବିଭକ୍ତି ଚିହ୍ନ କଣ? ଧନ,
ବିଭକ୍ତିର ଚିହ୍ନ ଯଦି ତମେ ମନେ ରଖିଦେଲ ତାହେଲେ ତମର ସବୁ ଯାକ ମନେ ରହିବ। ଯଦି ବିଭକ୍ତି ଚିହ୍ନ ଆମେ ମନେ ରଖୁନେ ତାହେଲେ ଆମର କୌଣସି ପ୍ରକାର ତତ୍ପୁରୁଷ ସମାସରେ ମନେ ରହିବନି, କନଫ୍ୟୁଜନ ହେଇଯିବ। ଆମେ ଯୋଉ ରେ ଠାରେ ମାନଙ୍କ ଠାରେ ଆମେ କରିଛେ, ଆଗରୁ ଆମେ ଭାବେ ସପ୍ତମୀ କରିଛେ, ମନେ ପକାଅ ଯେତେବେଳେ ତୁମକୁ ବିଭକ୍ତି ପଢେଇଥିଲି। ବିଭକ୍ତିଟା ଯଦି ତୁମେ ପଢି ଦେଇକି ସମାସଟାକୁ ଆସୁଛ ତାହେଲେ ତୁମର ସମାସରେ କୌଣସି ପ୍ରକାର ଡାଉଟ ରହିବନି। ଦ୍ୱିତୀୟ ତତ୍ପୁରୁଷରୁ ସପ୍ତମୀ ତତ୍ପୁରୁଷ ପର୍ଯ୍ୟନ୍ତ ଆମେ ଯେତେ ଗୁଡ଼ିଏ କଲେ କଣ ହେଲା, ଅଞ୍ଜୁ କହିଲା ହଉ କିଛି ନାହିଁ, ଦେଖିଦେବେ ଭିଡିଓ, ଡୋଣ୍ଟ ୱରି, ଆଉ ଥରେ ଭିଡିଓ ଦେଖିଦେବେ ଆଉ ସେୟାର କରିବେ। ଆଜିର କ୍ଲାସ ମୋର ସମାସ ସ୍ପେଶାଲ ରହୁଛି, କାଲିର କ୍ଲାସ ବି ସମାସ ସ୍ପେଶାଲ, ଆଜିର ବି ଘଣ୍ଟାରେ କାଲିର ବି ଘଣ୍ଟାରେ, ଡୋଣ୍ଟ ୱରି। ଯଦି କିଛି କରିପାରୁନାହାନ୍ତି ସନ୍ଧ୍ୟା 7ଟାରୁ 8ଟା ସ୍ପେଶାଲ କ୍ଲାସ କରିବେ, ହେଲା କି? କିନ୍ତୁ ଦେଖ ସୁଭଦ୍ରା ମାମା, ତମର ଯୋଉ ଡାଉଟଟା ରହିଲା ଏଠି ବନେଚର ଅଗ୍ରେସର, ଯୋଉଟା ଏକ୍ସାମ୍ପଲ ମୁଁ ତମକୁ ସବୁ ଦେଇଛି, ଏଠି କୌଣସି ଜାଗାରେ ବିଭକ୍ତି ଚିହ୍ନ ଲୋପ ପାଇ ନାହିଁ। ବିଭକ୍ତି ଚିହ୍ନ ଯଦି ଲୋପ ପାଇନି ତାହେଲେ ଆମେ ତାକୁ ଜାଣିଯିବା ଅଲୋକ ସମାସ, ହେଲା, ବୁଝିପାରିଲ? ତମେ ଯେତେବେଳେ ତମ ୱାର୍ଡଟିକୁ ଦେଖିବ ଜାଣିଦେବରେ ନିଶ୍ଚୟ ଜାଣିଦେବ ତମେ ସବୁ ପା ଭଲ ଭଲ ଛୁଆ ଗୁଡାକ ସବୁ, ଯୋଉଠି ବିଭକ୍ତି ଚିହ୍ନ ଲୋପ ପାଇନି ସେଇଠି ଆମର ରହିଲା ଅଲୋକ ସମାସ। ତାହେଲେ ତତ୍ପୁରୁଷ ସମାସ ତମର ପୁରା ପୁରି କ୍ଲିଅର ହେଇଗଲା। ଏବେ ଚାଲ ଦେଖିବା କର୍ମଧାରାୟ ସମାସ କଣ। ଯଦି ବିଭକ୍ତି ସମାସ ବୋଲି ମନେ ରଖିବ ତାହେଲେ ତୁମର ତତ୍ପୁରୁଷ ସମାସ ମନେ ରହିଯିବ। ବିଭକ୍ତି ସମାସ ଯୋଉଠି ବିଭକ୍ତି ଚିହ୍ନ ଅଛି ବିଗ୍ରହ ବାକ୍ୟରେ ସେଇଠି ତମେ ଜାଣିଦବ ତତ୍ପୁରୁଷ ସମାସ, ହେଲା। କର୍ମଧାରାୟ ସମାସ ଯେଉଁଠାରେ ବିଶେଷ୍ୟ ଓ ବିଶେଷଣ ପଦକୁ ନେଇ ଆମେ ମାନେ ବିଶେଷଣ ଓ ବିଶେଷ୍ୟ ପଦକୁ ନେଇ ଯଦି ତୁମେ କୌଣସି ସମାସ କରୁଛ ତାହେଲେ ତାକୁ ଆମେ କହିବା କର୍ମଧାରାୟ ସମାସ। ମନେ ରଖ ବିଶେଷଣ ପଦ ଥିବ, ବିଶେଷ୍ୟ ପଦ ଥିବ, କିମ୍ବା ଦୁଇଟା ଯାକ ବିଶେଷଣ ପଦ ଥିବ, କିମ୍ବା ଦୁଇଟା ଯାକ ବିଶେଷ୍ୟ ପଦ ଥିବ ଏବଂ ଆମେ ବିଗ୍ରହ ବାକ୍ୟ କରିଛେ ସେହି ସମାସକୁ ଆମେ କହିବା କର୍ମଧାରାୟ ସମାସ। ଏଠି ଆଉ କୌଣସି ପ୍ରକାରେ ବିଭକ୍ତି ଆସିବନି, ଏଠି କେବଳ ବିଶେଷଣ ଆଉ ବିଶେଷ୍ୟ ଆସିବ। କେତେ ପ୍ରକାରରେ କର୍ମଧାରାୟ ସମାସ ଅଛି, ପୂର୍ବ ପଦ ଯଦି ଆମର ବିଶେଷଣ ହେଲା, ପର ପଦ ଯଦି ବିଶେଷ୍ୟ ଅଛି। ଦେଖ ପୂର୍ଣ୍ଣଟା ହଉଛି ଗୋଟିଏ ବିଶେଷଣ ପଦ ନା ପିଲାମାନେ, ଚନ୍ଦ୍ର ହଉଛି ଗୋଟିଏ ବିଶେଷ୍ୟ ପଦ, ପୂର୍ଣ୍ଣ ଅଟେ ଚନ୍ଦ୍ର, ପୂର୍ଣ୍ଣ ଚନ୍ଦ୍ର, ରକ୍ତ ଅଟେ ଅମ୍ବର, ରକ୍ତାମ୍ବର, ଡେଙ୍ଗା ଅଟେ ଗଛ, ଡେଙ୍ଗା ଗଛ। ଯଦି ବିଶେଷଣ ଏବଂ ବିଶେଷ୍ୟ ପଦ ଅଛି, ପୂର୍ବ ପଦରେ ବିଶେଷଣ ଅଛି, ପର ପଦରେ ବିଶେଷ୍ୟ ଅଛି, କର୍ମଧାରାୟ ସମାସ। କେତେ ପ୍ରକାରରେ ହେଇପାରେ ମୁଁ ଏବେ ଆପଣଙ୍କୁ କହୁଛି। ଠିକ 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 ରେକର୍ଡ ଦେଖିଦେବେ, ଡୋଣ୍ଟ ଡରି ବିଦ୍ୟାଧର ଭାଇ, ଡୋଣ୍ଟ ଡରି। ଯୋଉଠି ଆପଣଙ୍କର ପ୍ରୋବ୍ଲେମ ହଉଛି ରେକର୍ଡିଂଟା ଦେଖିଦେବେ। ସନ୍ଧ୍ୟାରେ ତ ଆମେ 7ଟାରୁ 8ଟା ସ୍ପେଶାଲ କ୍ଲାସ କରୁଛେ, କରିଦେବେ। ଆଉ ପୂର୍ବ ପଦ ପର ପଦ ଯଦି ଦୁଇଟା ଯାକ ବିଶେଷଣ ହେଇଛି, ମୁଁ ତୁମକୁ ଟିପ୍ସ ଆଉ ଟ୍ରିକ୍ସ କଣ ଦେଲି ଯେ ଯଦି ତମେ ଦୁଇଟା ଯାକ ବିଶେଷ ପଦ ଦେଖିଲ, ଦୁଇଟା ଯାକ ବିଶେଷଣ ପଦ ଦେଖିଲ, କିମ୍ବା ଗୋଟେ ବିଶେଷଣ ଗୋଟେ ବିଶେଷ୍ୟ ଦେଖିଲ, ଜାଣିଦବ ଏଟା ହଉଛି କର୍ମଧାରାୟ ସମାସ, ହେଲା। ଉଭୟ ପୂର୍ବ ପଦ ପର ପଦ ଯଦି ବିଶେଷଣ ହେଇଛି, ଯେ ରୁଦ୍ର ସେ ସୁନ୍ଦର, ଯେ ଭୀମ ସେ କାନ୍ତ, ଯେ ଧୀର ସେ ସ୍ଥିର, ରୁଦ୍ର ସୁନ୍ଦର, ଭୀମ କାନ୍ତ, ଧୀର ସ୍ଥିର, ନରମ ଗରମ, ଯେ ନରମ ସେ ଗରମ, ଅତି ଦୁଷ୍ଟ, ଏମିତି ସବୁଯାକ ଯଦି ବିଶେଷଣ, ଯିଏ ଦୁଷ୍ଟ ସିଏ ଅତି ଦୁଷ୍ଟ ପରା, ସେଇଠି ତମମାନେ କର୍ମଧାରାୟ ସମାସ ବୋଲି ଜାଣିବ। ଥ୍ୟାଙ୍କ ୟୁ ଅରୁଣିମା, ଥ୍ୟାଙ୍କ ୟୁ ସୋ ମଚ୍ ଫର୍ ୟୋର ଲଭ୍। ଶୁଣ ପିଲାମାନେ, ମୁଁ ତମକୁ ଟିପ୍ସ ଆଣ୍ଡ ଟ୍ରିକ୍ସ, ମୁଁ ଭାରି ଗଧରେ, ମୁଁ ଏତେ ଗଧ ଏଇ ଗ୍ରାମାରରେ ଥିଲି, ମୁଁ ସେଇଥିପାଇଁ ପିଲାମାନେ କୋଉଠି ୱିକ୍ ପଏଣ୍ଟ ରୁହନ୍ତି, କୋଉଟା ବୁଝିପାରନ୍ତିନି ସେଟା ମୁଁ ଜାଣିପାରେ। ଯେହେତୁ ମୁଁ ଲିଟରେଚର ପଢି ପଢି ଆସିଲି, ଲାଙ୍ଗୁଏଜରେ ମୁଁ ଜମା ବୁଝିପାରୁନଥିଲି,
କିନ୍ତୁ ମୁଁ ଏତେ ତା ଦେହରେ ପ୍ରାକ୍ଟିସ୍ କଲି ଏବଂ ଫଣ୍ଡାମେଣ୍ଟାଲ କନସେପ୍ଟକୁ ଏତେ କଷ୍ଟ କରିକି ବୁଝିଲି ମୁଁ ବର୍ତ୍ତମାନ ମୁଁ ମାଷ୍ଟର ହେଇପାରିଛି ଏବଂ ମୁଁ ଜାଣିଛି ଯେ ଆପଣମାନେ ବି ମାଷ୍ଟର ହେଇପାରିବେ କାହିଁକି ହେଇପାରିବେନି ନିଶ୍ଚିତ ହେଇପାରିବେ ସାଙ୍ଗ ହେଇକି ପୁରା ପାଠ ପଢୁଛେ ଅନ୍ ଏକାଡେମୀରେ ହେଲା ବାବା ତାହେଲେ ଆପଣ ଦେଖନ୍ତୁ ଦୁଇଟି ବିଶେଷ ପଦର ଯଦି ମିଳନ ହୋଇଛି ମୁଁ ଆପଣ କର୍ମଧାରା ସମାସ କଣ କହିଲି ନା ବିଶେଷଣ ପଦ ଏବଂ ବିଶେଷ ପଦ ତାହେଲେ କେତେ ପ୍ରକାରର ହେଇପାରେ ଫାର୍ଷ୍ଟଟା ବିଶେଷଣ ହେଇପାରେ ସେକେଣ୍ଡଟା ବିଶେଷ ହେଇପାରେ ଫାର୍ଷ୍ଟଟା ସେକେଣ୍ଡଟା ଦୁଇଟା ଯାକ ବିଶେଷଣ ହେଇପାରେ ନହେଲେ ଦୁଇଟା ଯାକ ବି ବିଶେଷ ହେଇପାରେ ନହେଲେ ଫାର୍ଷ୍ଟଟା ବିଶେଷ ସେକେଣ୍ଡଟା ବିଶେଷଣ ହେଇପାରେ ଯୋଉଟା ବି ଯେମିତି ହଉ କିନ୍ତୁ ବିଶେଷ ବିଶେଷଣ ନିଶ୍ଚୟ ଥିବ ତାକୁ ଆମେ ଜାଣିଯିବା କର୍ମଧାରାୟ ସମାସ ଆଉ ଗୋଟେ ବହୁତ ଇଣ୍ଟରେଷ୍ଟିଂ କଥା ଚାଲନ୍ତୁ ଦେଖିବା ଏହି କର୍ମଧାରାୟ ସମାସରେ ବହୁତ ମଜା ଲାଗିବ ପୂର୍ବ ପଦଟା ହଉଛି ସ୍ତ୍ରୀଲିଙ୍ଗ କେତେ ମଜାଦାର କଥା ଦେଖନ୍ତୁ ପୂର୍ବ ପଦଟା ସ୍ତ୍ରୀଲିଙ୍ଗ ବାଚକ ଶବ୍ଦ କିନ୍ତୁ ଯେତେବେଳେ ଆପଣ ସମାସ କରିଦେଲେ ସମସ୍ତ ପଦରେ ତାହା ହୋଇଯିବ ପୁଲିଙ୍ଗ ପୁଷ୍ପିତ ଅଟେ ଲତା ପୁଷ୍ପିତ ଲତା ପୁଷ୍ପିତ ଲତା ପ୍ରିୟା ଅଟେ ପତ୍ନୀ ପ୍ରିୟା ଏଟା ହଉଛି ସ୍ତ୍ରୀଲିଙ୍ଗ ହେଲା ସ୍ଥିରା ଅଟେ ମତି ପ୍ରିୟା ହଉଛି ସ୍ତ୍ରୀଲିଙ୍ଗ କିନ୍ତୁ ଯେତେବେଳେ ଆପଣ ସମାସ କରିଦେଲେ ସେଟା ହେଇଗଲା ପୁଲିଙ୍ଗ ପ୍ରିୟ ପତ୍ନୀ ସ୍ଥିର ମତି ଏସବୁ ସମାସ ପଦରେ ହେଇଯିବ ପୁଲିଙ୍ଗ ଆଉ କିଛିଟା ୱାର୍ଡ ମନେ ରଖନ୍ତୁ ଆପଣଙ୍କୁ ବହୁତ ଦରକାର ପଡିବ ଏବଂ ଯୋଉମାନେ ଓଟିଇଟି ଯୋଉମାନେ ବିଏଡ୍ ପ୍ରିପେୟାର କରୁଛନ୍ତି ଯୋଉମାନେ ସିଟି ଏକ୍ଜାମ ଦଉଛନ୍ତି ଏସବୁ ଦଉଛନ୍ତି ଏଟା ବହୁତ ଇମ୍ପୋର୍ଟାଣ୍ଟ ତାଙ୍କ ପାଇଁ ହଁ ରେ ନିହାର ଭଲ କଥା ଆଜି ଆମେ କାଲି ଆଜିକାଲି ଦୁଇ ଦିନ ସମାସ ସ୍ପେଶାଲ କରୁଛେ ତମେ ଏଇ କ୍ଲାସ କର 9:30 ରୁ 10:30 ଯଦି ମହତ ଶବ୍ଦ ଅଛି ଯଦି ମହତି ଶବ୍ଦ ଅଛି ଯଦି ମହାନ ଶବ୍ଦରେ ଅଛି ଆମର ବିଗ୍ରହ ବାକ୍ୟରେ ତାହା ପରିବର୍ତ୍ତନ ହେଇଯିବ ମହା ଶବ୍ଦରେ ମହତ ଅଟେ ପୂର୍ଣ୍ଣ ମହାପୂର୍ଣ୍ଣ ମହାନ ଅଟନ୍ତି ପୁରୁଷ ମହାପୁରୁଷ ମହାନ ଅଟେ ନିଦ୍ରା ମହାନିଦ୍ରା ତା ମାନେ ମହାପୂର୍ଣ୍ଣ ମହାପୁରୁଷ ମହାନିଦ୍ରା ମହାପଣ୍ଡିତ ମହାଲକ୍ଷ୍ମୀ ମହାପାପ ମହାମୂର୍ଖ ଯୋଉଠି ତୁମେ ମହାଶବ୍ଦ ଦେଖିଲ ଯୋଉଠି ମହାଶବ୍ଦ ଦେଖିଲ ଆଖିଟା ବନ୍ଦ କରିଦବ ଆଉ କର୍ମଧାରାୟ ସମାସ ଲେଖିଦବ ହେଲା ପାଇଗଲ ଯେତେ ତମେ ମହା ୱାର୍ଡ ଦେଖିଲ ଆଉ ଏ ମହାବୀର ମହାପଣ୍ଡିତ ମହାମୂର୍ଖ ଯୋଉଠି ମହାଶବ୍ଦ ଦେଖିଲ କର୍ମଧାରାୟ ସମାସ କରିଦବ ହେଲା ଆଉ ଗୋଟେ ଚାଲନ୍ତୁ ବଢିଆ ସୁନ୍ଦର କଥା ଜାଣିବା ଅନ୍ୟ ଶବ୍ଦ ସହିତ ଯଦି କର୍ମଧାରାୟ ସମାସ ହୁଏ ଯେପରିକି ଅନ୍ୟ ଗ୍ରାମ ଅନ୍ୟ ଦେଶ ଅନ୍ୟ ଧର୍ମ ଅନ୍ୟ କାଳ ତେବେ କର୍ମଧାରାୟ ସମାସ ପରବର୍ତ୍ତୀ ଶବ୍ଦ ପରେ ଯେତେବେଳେ ଆମେ ସମାସ କରିଦେଲୁ ତାହା ହେଇଯାଏ ଅନ୍ତର ପୂର୍ବ ପଦ ସାଙ୍ଗରେ ସନ୍ଧି ହୋଇ ଏହା ହେଇଗଲା ଅନ୍ୟ ଗ୍ରାମ ଗ୍ରାମାନ୍ତର ଅନ୍ୟ ଦେଶ ଦେଶାନ୍ତର ଅନ୍ୟ ଧର୍ମ ଧର୍ମାନ୍ତର ଅନ୍ୟ କାଳ କାଳାନ୍ତର ହେଲା ଯୋଉଠି ତୁମେ ଅନ୍ତର ଶବ୍ଦ ଦେଖିବ ପିଲାମାନେ ଜାଣିଦବ କର୍ମଧାରାୟ ସମାସ ଯଦି ପଡିଛି ମହାନିଦ୍ରା ମହାପୁରୁଷ ମହାପୂର୍ଣ୍ଣ କଣ ଲେଖିବ କର୍ମଧାରାୟ ସମାସ ହେଲା ଯଦି ତମେ ଦେଖିଲ ଅନ୍ତର ପଡିଛି ଲେଖା ହେଇଛି ଗ୍ରାମାନ୍ତର ଦେଶାନ୍ତର କାଳାନ୍ତର କଣ କରିବ ପିଲା କର୍ମଧାରାୟ ସମାସ ହେଲା ବୁଝି ହେଇଗଲା ପୁରାପୁରି ଏବେ ଆମକୁ ବହୁତ କନଫ୍ୟୁଜ କରେ ବହୁତ ଘାଣ୍ଟି ଚକ୍ତି ଦିଏ କର୍ମଧାରାୟ ସମାସରେ ଉପମାନ ଏବଂ ଉପମେୟ ଏବଂ ଉପମିତ ମନେ ରଖ ପିଲାମାନେ ଉପମେୟ ଏବଂ ଉପମିତ ଏ ଦୁଇଟା ସମାନ ତୁମେ MCQ କ୍ୱେଶ୍ଚିନରେ ଦେଖିବ କଣ ଲେଖା ହେଇଛି ଯୋଉଟା ଉପମେୟ ସେଇଟା ହିଁ ଉପମିତ ଉପମା ଶବ୍ଦର ଅର୍ଥ କଣ
ଆମେ ଯୋଉଟା ଗୁଗୁନିରେ ଲଗେଇକି ଖାଉ ଉପମା ଗୁଗୁନି ନାଇଁ ରେ ପିଲାମାନେ ଉପମା ଶବ୍ଦର ଅର୍ଥ ହଉଛି ତୁଳନା ଏଇ ଦେଖୁନ ଇଏ ଆମର କଣ କହିଲା ଅରୁଣିମା କହିଲା ଇଷ୍ଟ ଅର ୱେଷ୍ଟ ପଲିଶ୍ରୀ ମ୍ୟାମ୍ ଇଜ୍ ବେଷ୍ଟ ତୁଳନା କରିଦେଲା ଇଷ୍ଟ ଆଉ ୱେଷ୍ଟ ରେ ଯୋଉମାନେ ଅଛନ୍ତି ପଲିଶ୍ରୀ ମ୍ୟାଡମ୍ ସବୁଠୁ ବେଷ୍ଟ ଥ୍ୟାଙ୍କ ୟୁ ସୋ ମଚ୍ ଅରୁଣିମା ଏଇଟାକୁ ସେ କଣ କଲା ଉପମା କରିଲେ ତା ମାନେ ତୁଳନା କଲେ ଯାହାକୁ ଅନ୍ୟ ସହିତ ତୁଳନା କରାଯାଏ ତାହାକୁ କୁହାଯାଏ ଉପମେୟ ହେଲା ଯାହାକୁ ତୁଳନା କରାଯାଏ ତା ମାନେ ଯୋଉଟା ମୁଖ୍ୟ ଶବ୍ଦଟା ଓଠ ଆଖି ମୁହଁ ଛେନା ଖାଇବ ଯାହା ମୂଳ ଶବ୍ଦଟା ଯାହାକୁ ତମେ ତୁଳନା କରୁଛ ତାକୁ ଆମେ କହିବା ଉପମେୟ ହେଲା ଏହି ଉପମେୟକୁ ଆମେ ଗୋଟେ କାହା ସାଙ୍ଗେ କମ୍ପେୟାର ତ କରିବା ନା କାହା ସାଙ୍ଗେ ତୁଳନା କରିବା ନା ଏହି ଉପମେୟକୁ ଯାହା ସହିତ ତୁଳନା କରାଯାଏ ତାକୁ ଆମେ କହିବା ଉପମାନ ବୁଝିହେଲା ପିଲାମାନେ ହଁ ଭେରି ଗୁଡ୍ ନିହାର ନରସିଂହ ପରି ନରଟା ହଉଛି ଉପମେୟ ସିଂହଟା ହଉଛି ଉପମାନ ନରସିଂହ ପରି ଭେରି ଗୁଡ୍ ଭେରି ଗୁଡ୍ ବହୁତ ଖୁସି ହେଲି ଯାଉ ଜାଣିଛ ଉପମେୟ ବା ଉପମିତ କର୍ମଧାରା ଏ ସମାସ ହେଲା ନରସିଂହ ଅଧର ବିମ୍ବ ପରି ନରସିଂହ ପରି ନରକୁ ସିଂହ ସହିତ ତୁଳନା କରାଯାଇଛି ଅଧରକୁ ବିମ୍ବ ସହିତ ତୁଳନା କରାଯାଇଛି ଯଦି ପୂର୍ବ ପଦରେ ଉପମେୟ ଅଛି କିମ୍ବା ଉପମିତ ଯାହା ତମେ କହିପାରିଲ ଅଛି ତାହେଲେ ସେଇ କର୍ମଧାରାୟ ସମାସର ନାଁ ହବ ଉପମିତ କର୍ମଧାରାୟ ସମାସ ମୁଖ ଚନ୍ଦ୍ର ପରି କଣ ହବ ରେ ପିଲେ ମୁଖ ଚନ୍ଦ୍ରଟା କଣ ହବ ଧନ ବଳିଆ ବଳିଆରେ ଶ୍ରିୟା ଷ୍ଟ୍ରବେରୀ ମୁଖ ଚନ୍ଦ୍ର ପରିଟା କଣ ହବ ଉପମିତ କର୍ମଧାରାୟ ସମାସ ହେଲା ମୁଖ ଚନ୍ଦ୍ରଟା ପୁରୁଷ ବ୍ରାଜ୍ୟ ଉପମିତ କର୍ମଧାରାୟ ସମାସ କାରଣ ଆମେ ଯୋଉ ଉପମେୟଟା ତୁଳନା କରୁଛେ ଯାହାକୁ ସେଟା ପ୍ରଥମ ପଦରେ ଅଛି ସେଥିପାଇଁ ଏହା ଉପମେୟ ବା ଉପମିତ କର୍ମଧାରାୟ ସମାସ ହେଲା ଯଦି ଆମର ଉପମାନଟି ପ୍ରଥମେ ରହିଯାଇଛି ଯଦି ଆମର ହଁ ଘନ ପରିଶ୍ୟାମ ଘନ ପରିଶ୍ୟାମ ଉପମାନ ହବ ନା ଉପମିତ ହବ ତମେ କନଫ୍ୟୁଜ ହେଇଗଲ ସୁଚିସ୍ମିତା ଧନ ବାବା ମୁଁ ଏବେ ତମକୁ କହୁଛି ତମର କନଫ୍ୟୁଜନଟା କଣ ହେଲା ପୂର୍ବ ପଦରେ ଉପମାନ ପର ପଦରେ ଉପମେୟ ଯଦି ଥାଏ ତେବେ ଆମେ ତାହାକୁ କହିବା ଉପମାନ ତମେ କହିଲ ଘନ ପରିଶ୍ୟାମ ତା ମାନେ ଏଠି ଉପମିତ ସେକେଣ୍ଡ ପାର୍ଟରେ ରହିଲା ଦେଖ ଦେଖ ସୂଚି କ୍ଲିଅର ହେଇଯାଅ ହେଲା କ୍ଲିଅର ହେଇଯାଅ କାରଣ ଯଦି ଆମର ଉପମିତଟି ପ୍ରଥମେ ଥିବ ତେବେ ଆମେ ଉପମିତ କର୍ମଧାରାୟ ସମାସ କହିବା କିନ୍ତୁ ଘନ ପରିଶ୍ୟାମରେ ଉପମାନଟି ପ୍ରଥମେ ଅଛି ତା ମାନେ ଶ୍ୟାମଟି ପଛରେ ଅଛି ଉପମେୟଟି ପରେ ଅଛି ଉପମାନଟି ପ୍ରଥମେ ଅଛି ତେଣୁ ଏହା ଯଦି ପୂର୍ବ ପଦରେ ଆମର ଉପମାନ ରହିବ ପର ପଦରେ ଯଦି ଉପମେୟ ରହିବ ତାହାକୁ ଆମେ ଉପମାନ କର୍ମଧାରାୟ ସମାସ ଜାଣିବା ସୁଚିସ୍ମିତା ଏବେ କ୍ଲିଅର ହେଇଗଲ ନା ଘନ ପରିଶ୍ୟାମଟା ହବ ଉପମାନ ଉପମିତ ନୁହେଁ ହେଲା ଯାହାକୁ ତୁଳନା କରୁଛ ଯାହା ସାଙ୍ଗରେ ତୁଳନା କରୁଛ ଯାହା ସାଙ୍ଗେ ତୁଳନା କରୁଛ ଯଦି ସେଇଟା ପ୍ରଥମେ ରହିଗଲା ତାକୁ ଆମେ ଉପମାନ ବୋଲି କହୁଛେ ତେଣୁ ତାହା ଉପମାନ କର୍ମଧାରାୟ ସମାସ ହେଲା ଯୋଉ ଜିନିଷଟାକୁ ତୁଳନା କରୁଛ ତାକୁ ଆମେ ଉପମିତ ବୋଲି କହୁଛେ ଯଦି ସେଟା ପ୍ରଥମେ ଲେଖାଯାଇଛି ତେବେ ତାକୁ ଆମେ କହିବା ଉପମିତ କର୍ମଧାରାୟ ସମାସ କ୍ଲିଅର ହେଇଗଲ ରାନୁ ସୁଚିସ୍ମିତା ସୁଭଦ୍ରା ସସ୍ମିତା ସମସ୍ତେ କ୍ଲିଅର ହେଇଗଲ ନା ଏବେ ଚାଲ ଦେଖିବା ରୂପକ କର୍ମଧାରାୟ ସମାସ କଣ ଆମେ ଯୋଉ ଉପମା ଦଉଛେ ହେଲା ଉପମାନ ଏବଂ ଉପମିତ ଭିତରେ ଯଦି ଅଭେଦ ପରିକଳ୍ପନା ହୁଏ ଯଦି ଅଭିନ୍ନତା ପରିକଳ୍ପନା କରାଯାଏ ତେବେ ଆମେ ତାକୁ କହିବା ରୂପକ କର୍ମଧାରାୟ ସମାସ
स्त्री रूपक रत्न स्त्री रत्न मुख रूपक चंद्र मुख चंद्र विद्या रूपक धन विद्या धन दारु रूपक देवता दारु देवता मातृ रूपक आलो देवी मातृ देवी ए सब गुडी करे आमे रूपक कर्मधारय समास देखि पारिबा तेबे मने रख गोटिए शब्द जिमिति कि मुखचंद्र एटी आमर उपमित कर्मधारय समास होइतिला सही मुखचंद्र मध्य आमर एटी रूपक कर्मधारय समास हेला हेला आजि सुब्रत सकाळे एक सकाळ क्लास रे भी सुब्रत इटा कहुतिले तेनु गोटे शब्द को केवल गोटे प्रकार कर्मधारय समास कि बहुव्रीहि समास कि तत्पुरुष समास सेपरी करिबो नाही पिला माने वाक्य रे ताहार व्यवहार को देखि करि तम मानकु समास स्थिर करबा को पड़िबो एमसीक्यू क्वेश्चन रे परीक्षा रे कोन देइछि कारण गोटे शब्द बहु प्रकार समास होई पारे निर्दिष्ट शब्द निर्दिष्ट समास को कहा जाई पारिबो नाही जोटा उपमान होई पारे उपमित भी होई पारे रूपक कर्मधारय समास होई पारे गोटे गोटे समास तत्पुरुष होई पारे कर्मधारय होई पारे बहुव्रीहि भी होई पारे तेन मन रख समास कला बळ को एमसीक्यू क्वेश्चन कोन देछि ताको भलो भाबरे देखिबो तमरा बहुत इंपोर्टेंट होउछि मध्य पदलोपी कर्मधारय समास जेउ समास रे मध्य पदटी बा विग्रह वाक्य रे मध्यवर्ती पदटी लोप पाई जाए ताको आमे मध्य पदलोपी कर्मधारय समास कहु गृत मिश्रित अर्ण गृतार्ण काठ तयारी पुल काठ पुल सुना तयारी हार सुना हार एति देख काठ तयारी पुल तयारीटा उड़ी गला गृत मिश्रित अन्न मिश्रित उड़ी गला सुना तयारी हार तयारी उड़ी गला नुए पिला माने थैंक यू अरुणिमा हो ना अरुणिमा एटा तुम मानकर कांग्रेचुलेशन मुते जान नथिली तुमर हेई जाईची बोली कांग्रेचुलेशन केतो एटा मो आशीर्वाद बोली को नाही एटा तुमर परिश्रम हैला तबे आजि मो आपन को हां सिंहद्वार मयूर चिन्हित आसन मयूर सिंहासन सिंहासन जदि एम्प्टी क्वेश्चन पडुची तबे तुमे जानि दबो जे ताहा होची मध्य पदलोपी कर्मधारय समास तबे एई क्लास को घंटाळे आपण माने कले मु बहुत बहुत खुशी हेली बहु संख्या रे ए वीडियो को आपण को संग मानक संगरे आपण शेयर करिवे तबे मु आपण को गुटी इन्फॉर्मेशन देबा पई चाहिबी जे आजि आमर 12 टा रु 1:30 गोटाए पर्यंत ओडिया ऑप्शनल रो क्लास रहूची संध्या 7 टा रु 8 टा पर्यंत स्पेशल क्लास रहूची से स्पेशल क्लास को आपण समस्त को मु स्वागत करबी आमे प्रैक्टिस सेशन नउचे जदि आपण आज नुवा देखुतांती ताले अनेक एकेडमी रो लर्निंग ऐप को डाउनलोड कर दियंतु पिला माने एवं सेठी आपण ओपीएससी चूज करंतु वेरीफाई कर देथिबे आपनकर मेल आउ फोन नंबर रे नहले हबनी वेरीफाई कर देबे मे अनअकैडमी रो लर्निंग ऐप को डाउनलोड कर देबे फोन नंबर किबा मेल रे वेरीफाई कर देबे एवं तापरे चूज करिबे ओपीएससी नॉट यूपीएससी जदि आपन यूपीएससी चूज कर दियंती ताले भूल हि जिवो तेनु ओपीएससी चूज करिबे तापरे मोर कोड देबे ओडिया गुरु स्पेशल क्लास गुडा को एब्सोल्युटली फ्री अपन को कोनोसी प्रकार रो प्राइस देबा को पड़िबोनी स्पेशल क्लास करंतु प्रैक्टिस सेशन नियंतु यदि अपन को भल लागिला यदि अपन जानिबे कॉन्फिडेंट हेबे कि मु अपन को ठीक से सब एग्जाम पई यूपीएससी रो प्रिपेयर करि पारेबी ताहले प्लस क्लास को नियाति भाबरे आसीबे ओएस पई क्लास करू जदि सब बेले क्लास करू छी सुनील आजि भी अछि 12 टा रु 1:30 गोटे ओएस रो ऑप्शनल ओडिया करूची ओएस रो जो स्पेसिफिक ग्रामर अछि ता भी करूची हैला सुनील ओएस रो करूची सब दिन करूची ओडिया ऑप्शनल रो भी करूची ग्रामर रो भी करूची डोंट वरी पुन अक्टूबर मास रे मु करूची किंतु स्पेशल क्लास रे करूनी सारा प्लस क्लास रे करूची हैला ताले मु आजिर क्लास टी एठी रखिबा गुरु आपन को कहि रखिबी संध्या 7 टा रु
8টা পর্যন্ত স্পেশাল ক্লাস কু আসন্তু বহুত সুন্দর ভাবে প্র্যাকটিস করিবা কালি মধ্য সকাল 9:30 রু 10:30 পর্যন্ত আজি মু যাহা পড়াইলি তৎপুরুষ সমাস কর্মধারায় সমাস ঘরে পড়ি দেইতিবে যাহা আপনকর ডাউট রহিব কালি মতে ক্লাস রে নিহাতি ভাবে পচারিবে অন একাডেমির এই যে ইউটিউব ক্লাস রে কালি আমি পড়িবা সমাসর যে বাকি গুলে রহিগলা দিগু সমাস দ্বন্দ্ব সমাস বহুব্রীহি সমাস অব্যয়ীভাব সমাস এবং আমি প্র্যাকটিস সেশন মধ্যে নেই যিবা হেলা হ্যাঁ রেগুলার ক্লাস তো সবুদিন হচ্ছি অরুণিমা আচ্ছা আপন আজি সমস্তে মু আপনকু কইবি গোটিয়ে পরীক্ষা যদি বি আপন কোয়ালিফাই করছন্দি সেইটি রহি জানতুনি ওপিএসসি ৰ যো বড় বড় অফিসার পরীক্ষা হচ্ছি তা মধ্যে দিওন্তু এসও দিওন্তু ওড়িশা সিভিল সার্ভিস দিওন্তু সবটি মু আপনকু ওড়িয়া গ্রামার রে মাস্টার করাই দেবি মু আপনকু বহুত বহুত ধন্যবাদ দউছি অরুণিমা মোর কোড হচ্ছি ওড়িয়া গুরু থ্যাংক ইউ সো মাচ আপনকর এই প্রেম এই শ্রদ্ধা এই ভালো পাইবা মতে আহুরি পড়িবাকু মোটিভেট করুছি মু বহুত পরিশ্রম বি করুছি আপন মানকু মাস্টার করাইবা পাই সন্ধ্যা 7টা রু 8টা মু আপনকু ওয়েট করিবি অরুণিমা সুচিস্মিতা শেখ আসলাম ও সবুদিন রেগুলার ক্লাস করুছি ধন্য বাবা আপনকু কে কইলা আসলাম সুনীল ক্লাস করুনি বলি সবুদিন ক্লাস করুছি আজি সন্ধ্যা 7টা সমস্ত আসন্তু মিশিকি কথাবার্তা করিবা আর পাঠ পড়িবা বহুত বহুত কৃতজ্ঞতা ধন্যবাদ দেবী আপন মানে বহু সংখ্যায় আজি ক্লাস অ্যাটেন্ড কলে কালি বি মোর এই টাইম রে আসন্তু পড়িবা সমাসর দ্বিতীয় ভাগটি আপনক সাঙ্গমানক সাঙ্গরে এই ক্লাস কু বহু সংখ্যায় লাইক করন্তু শেয়ার করন্তু এবং কমেন্ট সেকশন রে লিখন্তু আউ আমি কোন পড়িবা আজির ক্লাস টি এইট রাখিবা আগরু সুভদ্রা রানু সব পিলাঙ্কু বহুত বহুত ধন্যবাদ দউছি সন্ধ্যা 7টা রে মু আপনক অপেক্ষা করিবি নমস্কার লেটস Crack it.